दर्शक बंधु मु आपण को स्मृति लग्ना देश पालन करुछि इंटरनेशनल विमेन्स डे महिला दिवस पालन करुछि देश एवं महिला कथा जितेबेले मुंड को आसे सबुठ प्रथमे जहाँ को भल पाइबा को इच्छा हुए जहाँ को सम्मान करबा को इच्छा हुए जहाँ को सैल्यूट करबा को इच्छा हुए सी होउछंती मां नगड़ा आज आसे आमे पहुंची जाइछु एवं आमर विमेन्स डे आज एठी पालन करा जिवो मां आउ पिलांक सहित माँ सेतेबेले खुशी हो पारे जेतेबेले ता परिवार खुशी थाए जेतेबेले ता पिला खुशी थाए 2016 मसीहार कथा आपणकर मने थिबो निश्चय भोकर भूगोल हिसाब रे नगड़ा को आविष्कार करा जाइथिला सेतेबेले अपपुष्टिर शिकार हेथिले किछि पिला एवं सेमानकर जीवन मध्य जाइथिला तापरे सबुआडे पोस्टर बॉय देखिबा को मिलिला गोटे विकल पिलार चित्र देखिबा को मिलिला योजना आरंभ हेला आज आम वास्तविकता परखिबा पई आसीछु एठी माँ माने केते खुशी अछंती एठी पिला माने केते खुशी अछंती जो महिला खुशी कथा कहा जाउछि जो महिला अधिकार कथा कहा जाउछि एठी से माने पाई पारुछंती तो से बाबद रे आलोचना करबा एवं ये जो अर्गस सत्यर संधान करू करू नगड़ा रे आसी पहुंचीछि वास्तविक परिस्थिति जानिबा पई वास्तविक चित्र देखिबा पई आज आम सहित जोड़ी हेबे गीतांजलि महंत समाजसेवी मंदाकिनी सेठी सुकिंदा सरपंच इतिश्री सामल कलिंगनगर विकास मंच उपसभापति अंजन प्रधान सामाजिक कर्मी चंद्रकांत नायक संपादक जाजपुर युव श्रमिक संगठन स्मिता सामल उपसभापति जाजपुर युव श्रमिक संगठन एवं देश प्रधान वार्ड मेंबर समस्त को नमस्कार करुच्छी स्वागत करुच्छी कार्यक्रम को प्रथमे मैडम आपण जानवाप चाहिए आपण जड़े महिला आज आप जो जगार अच्छा से जगार आपण माँ मानकर खुशी को माँ मानकर अधिकार को केमती देखती माँ मान सुस्थ अच्छा खुशी अच्छा समस्त को आज आंतर्जातिक महिला दिवस रे समस्त मु स्वागत करी नगड़ार चित्र देखा गले आंतर्जातीय स्तर रे आम माँ एवं शिशु कथा कहचे महिला अधिकार कथा कहचे जोटा कि 2016 मसीहार जो डिंडिमी पिटा है आम माने दृष्टिगोचर है जे नगड़ा रे अपपुष्टि पाई किसी शिशु तक जीवन चलीगला आतेबले आम लोकलोचन जो आसला आम से मानने निज भर गोटे प्रश्न आसला जे नगड़ा एपरी गोटे गाँ अच्छी जेटे कि माने आमर सुकिंदा ब्लॉक अंतर्गत चिंगुड़ीपाल पंचायत एक नंबर वार्ड जे कि नगड़ा दीर्घ दिन भितर देश स्वाधीन हबार एत वर्ष गलापर मैंने नौटा मान पहाड़ गड़ा भितर गोटे नगड़ा बोली गोटे गाँ अच्छी लोकलोचन को आसला और ता भितर लोक मैंने किपर भाव जीवन जापन करुँचि शिशु मृत्यु हार कथा उठिला से पा मैंने अपपृष्टर मृत्युबरण कर लोकलोचन को आसला एवं यही नगड़ू सुकिंदा स्वास्थ्य मेडिकल जो कथा कह 45 किलोमीटर हम जोटे कि मानने नौटा गड़ा नौटा पहाड़ भितर मानने दीर्घ दिन है मान जो लोक मैंने बसती स्थापन करकर दुख जंत्रणा कौ अवस्था अच्छा मानने ओडिशा सरकार दृष्टिगोचर हो नाला तो पिला मैंने शहीद हो गले मानने जोटा कि भाषा कह भी शहीद रहा जो आसूसी मानने माँ हिसाब से जो नारी हिसाब से जो आंतर्जातीय महिला दिवस आम कथा कहचे पालन करवा कथा कहचे माँ रेदनार कथा कहचे पिलांर बेदना कथा कहचे और भोक कथा सहित आम जोड़ी हो जाऊे मैंने कौन पाई आज नगड़ा अपपुष्टि कहीं पहुँचला कहार दृष्टिगोचर हो पारा ना जो कि मानने एक रु अनेक पिला मृत्युबरण है मैडम आप कहे कहार दृष्टिगोचर हो पारा ना सी तो 2016 मसीहार कथा 2021 रे दुई मास तले एठी गर्भवती मृत्यु वर्तमान दृष्टिगोचर होगापर कौन सफलता मिल पारी कौन से हक मिल पारी ये मुझे कह सफलता हो पारिना मानने आमर सरकारी गाइडलाइन जहाँ अच्छी स्वास्थ्य विभाग जहाँ अच्छी आईन जहाँ अच्छी एठी नगड़ार मानचित्र को देखिले एवं ग्राउंड जीरो रो जेते माँ मान सहित मिसुचु पिला कथा जो हृदबोध करुँ अंगे लिभौ से अनुभव करुँ मैंने सब मानने पानी गार सदृश आमको अनुभव आम ये फिल करुँ तेणुक वास्तव मानचित्र जहाँ सरकार डिंडिमी पिटुं कार्यकारी हो पार ना निश्चय मंदाकिनी मैडम आप सुकिंदार सरपंच अच्छा आपत अनेक लोक सहित मिशी कथा होती कि समय पूर्व मुझे जिते आसी एठार पहुँचली कि पिला सहित कथा होली मोर से प्रश्न थी आज कौन खाई आउ उत्तर थिला भात आउ लुण ये सबुदिन खाइबा कथा एवं तथ्य कहूँ राज्य कुपोषण में वर्तमान 34% रु अधिक पिला कुपोषण शिकार होती विकास से बाधाप्राप्त हो पा को लेकिन आम 2036 मसीहा आम राज्य को श्रेष्ठ राज्य करार स्वप्न केमती देखिपर
ଦେଖନ୍ତୁ ଆଜିର ସମସ୍ତଙ୍କୁ ଆଜି ଅନ୍ତର୍ଜାତୀୟ ରାଷ୍ଟ୍ର ଦିବସରେ ଅଭିନନ୍ଦନ। ଯେଉଁ ସରକାର ଆଜି ଡେଙ୍ଗୁରା ପିଟୁଛନ୍ତି ଯେ କେହି ଆମର ଉପବାସ ରହିପାରିବେ ନାହିଁ, ଏସବୁ ମିଥ୍ୟା। 2016ରୁ ଯେତେବେଳେ ନଗଡ଼ାର ପିଲା ଏକରୁ ଅନେକ ମୃତ୍ୟୁବରଣ କଲେ, ଏ କଥା ନିଶ୍ଚିନ୍ତ ସରକାରଙ୍କ କାନରେ ପହଞ୍ଚିଛି କି ନାହିଁ ସେଥିରେ ମଧ୍ୟ ସନ୍ଦେହ ରହୁଛି। ଆଜି ଯେଉଁ ଦିବସ ଅନ୍ତର୍ଜାତୀୟ ରାଷ୍ଟ୍ର ମହିଳା ଦିବସ ପାଳନ କରୁଛନ୍ତି, ମହିଳାଟି ଖୁସି ରହିବା ଦରକାର। ସେ ଖୁସି ରହିଲେ ସେ ତା ପରିବାରକୁ ଖୁସି ରଖିବ। ଯଦି ମହିଳାଟି ଖୁସି ନ ରହେ ସେ ତା ପରିବାରକୁ ଖୁସିରେ ରଖିପାରିବ କି? ସବୁରି କ୍ଷେତ୍ରରେ ଆପଣ ଦେଖନ୍ତୁ, ପରିବାରର ସୁଖ ଦୁଃଖ ଖରା ଯେଉଁ ଛାଇ ଅଛି, ସବୁରି କ୍ଷେତ୍ରରେ ମହିଳାଟି ତା'ର ବହୁତ ଅଂଶଗ୍ରହଣ କରୁଛି ଆଉ ନିଜକୁ ପ୍ରତି ମୁହୂର୍ତ୍ତରେ ସଂଘର୍ଷ କରୁଛି ସମସ୍ତଙ୍କ ପାଇଁ, ବା ତା ପରିବାର ପାଇଁ, ବା ପରିବାର ସହିତ କଲେ ବି ତା'ର ଯେଉଁ ଆଖପାଖର ସାହି ପାଇଁ, କାଲି ସକାଳେ ବି ସେ ତା ଗାଁ ପାଇଁ, ଜିଲ୍ଲା ପାଇଁ, ଦେଶ ପାଇଁ ସବୁଥିରେ ମହିଳାର ଅଗ୍ରଭାବ ରହିଛି। ଯେତେବେଳେ 2016ରେ ଯେତେବେଳେ ଏସବୁ ମହିଳାର ଯେତେବେଳେ ଗୋଟେ ମହିଳାରୁ ଯେତେବେଳେ ପିଲା ଆମର ସବୁ ଏକରୁ ଅନେକ 11 ପିଲା ମରିଛନ୍ତି, ସେତେବେଳୁ ଆସି ଦୀର୍ଘ 5 ବର୍ଷ ହେଲାଣି କ'ଣ ସରକାରଙ୍କୁ ଦେଖାଯାଉନି ନଗଡ଼ାରେ ଗୋଟେ ଡାକ୍ତରଖାନା କରିବା ପାଇଁ? ଗୋଟେ ଡାକ୍ତରଖାନା ହେଲେ ସେ ମହିଳାଟି ଯେତେବେଳେ ମାଆର ଗର୍ଭବତୀ ହେଉଛି, ପିଲା ରହିବାଠୁ ଆରମ୍ଭ କରି ପିଲାକୁ ଜନ୍ମ ଦେବା ପର୍ଯ୍ୟନ୍ତ ଗୋଟେ ନିହାତି ଗୋଟିଏ ଡାକ୍ତରର ଆବଶ୍ୟକତା ରହିଛି। ସେଠି ଦୀର୍ଘ 5 ବର୍ଷ ହେଲାଣି ଏଠି ନା ଗୋଟିଏ ମେଡ଼ିକାଲର ସୁବିଧା ଅଛି। ପିଲାଟି ଯେତେବେଳେ ମାଆ ପେଟରେ ରହୁଛି, ନିଶ୍ଚିନ୍ତ ଭାବରେ ତା'ର ଖାଦ୍ୟର ସେ କ'ଣ କ'ଣ ଖାଇବ, ପିଲାଟି ଠିକ୍ ଭାବରେ ଅଛି କି ନାହିଁ ତାହାର ନିଶ୍ଚିନ୍ତ ଚିକିତ୍ସା କରିବାକୁ ଯିବ। ତେଣୁ ଏମାନେ ସମସ୍ତେ ସୁକିନ୍ଦା ବ୍ଲକ ଅନ୍ତର୍ଗତ ହେଇଥିଲେ ବି ତାଙ୍କର ଦୂରତା କହିଲେ ନ ସରେ। 45 କିଲୋମିଟର ଦୂର ହେଲାଣି ଏବଂ ମାଆଟିଏ ସୁସ୍ଥ ରହିବା ପାଇଁ ସିଏ ଯେତେବେଳେ ଗର୍ଭବତୀ ରହୁଛି, ଦ ଡେ ଫ୍ରମ୍ କନସିଭିଂ ଟୁ ପିଲାକୁ 5 ବର୍ଷ ହେଲା ପର୍ଯ୍ୟନ୍ତ, ଇଏ ଯେଉଁ ଲମ୍ବା ସମୟ ରହୁଛି, ଏ ଭିତରେ ଭଲ ଖାଇବାର ଆବଶ୍ୟକତା ରହୁଛି ଉଭୟ ମାଆଙ୍କୁ ଏବଂ ପିଲାଙ୍କୁ। କିନ୍ତୁ ଏଠାରେ ଭାତ ଲୁଣ ଖାଇକି ମାଆ ଏବଂ ପିଲା ରହିଛନ୍ତି। ପିଢ଼ି ପରେ ପିଢ଼ି ଯଦି ଜନ୍ମ ନେବେ ଏଭଳି ଭାବରେ ଯେଉଁମାନେ କୁପୋଷଣର ଶିକାର ହେବେ, ନିର୍ବଳିଆ ନିର୍ବୁଦ୍ଧିଆ ପିଲାଙ୍କୁ ନେଇ ଆମେ ଭବିଷ୍ୟତର ସ୍ୱପ୍ନ ଦେଖିପାରିବା ତ? ଆମେ ସୁସ୍ଥ ରାଜ୍ୟର ସ୍ୱପ୍ନ ଦେଖିପାରିବା ତ? ପିଲାଟି ଆଜିର ପିଲାଟି ଯେତେବେଳେ ଜନ୍ମ ହୁଏ କାଲିର ଭବିଷ୍ୟତ ହୁଏ। ଯଦି ଏଠି ଟିକେ ଭଲ ଡାକ୍ତରଖାନା ନାହିଁ, ସଠିକ୍ ଭାବରେ ଖାଦ୍ୟ ନାହିଁ, ତା'ର ଶାରୀରିକ ଗଠନ କିପରି ହୁଏ, ତା'ର ମାନସିକ ସ୍ତରରେ କେମିତି ବିକାଶ ହେବ? ତେଣୁକରି ଯେଉଁ 2016ରୁ ଆଜି ଦୀର୍ଘ 5 ବର୍ଷ ହେଲାଣି, ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇବାକୁ ଚାହୁଁଛି, ସରକାର ଶୋଇଛନ୍ତି, ଖାଲି ନାଁ ପେଟୁଛନ୍ତି, ଗାଁକୁ କାମ ମାଆଙ୍କୁ ସମ୍ମାନ, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ମିଛ। ନଗଡ଼ାର ଦୃଶ୍ୟ କାଲି ଯାହା ଥିଲା ଆଜି ବି ସେଇଆ ଅଛି। ସରକାରଙ୍କ ଯୋଜନା ପରେ ଯୋଜନା ଚାଲିଛି, କିନ୍ତୁ କେଉଁଠି ନା କେଉଁଠି ଏ ଯୋଜନାର ଫାଇଦା ଉଠାଉଛନ୍ତି ଅନ୍ୟମାନେ। ଏଠି ଗରିବ ଖଟିଖିଆ ଦିନମଜୁରିଆ ପେଟ ପାଇଁ ପ୍ରତିଦିନ ସଂଘର୍ଷ କରୁଛନ୍ତି, ପେଟ ପାଇଁ ପ୍ରତିଦିନ ସଂଘର୍ଷ କରୁଛନ୍ତି। ମ୍ୟାଡମ ମୁଁ ଆସିବି, ବି କରୁଛନ୍ତି ସେ ବି ଦିନେ ଯଦି ନ ଖଟିବେ ସେ ଦିନ ଦିନମାନ ଉପାସ ରହିବେ। ଆଉ ସେମାନଙ୍କର ଆଜି ବି ମୁଁ ଦେଖିଛି ଗୋଟେ ପିଲା କାନରୁ ଏତେ ଜୋର ବାହାରେ ଯଦି ପୂଜ ବାହାରୁଛି, ତାକୁ ଯେତେବେଳେ ମୁଁ ପଚାରିଲି ସେ ହୁଏତ ଡରିଗଲା କି କ'ଣ ପଡ଼ିଲା। ଯଦି ଏଠି ଗୋଟେ ମେଡ଼ିକାଲ ଥାଆନ୍ତା, ଦେଖ 5 ବର୍ଷ ହେଲାଣି ସରକାରଙ୍କ କାନରେ ପହଞ୍ଚିକିରି ସରକାର ନିଦ ଶୋଇଛନ୍ତି, ଯଦି ସରକାର ନିଦ ଟିକେ ଭାଙ୍ଗନ୍ତେ, ଯେଉଁମାନଙ୍କର ଭୋଟରେ ଆଜି ସରକାର ଗଠିତ ହୋଇଛି ସେ ସରକାର ଗୋଟିଏ ମିଛୁଆ ସରକାର, ଗୋଟିଏ ମହିଳା ବିରୋଧୀ ସରକାର। ମୁଁ ଆସିବି ଆପଣଙ୍କ ପାଖକୁ, ଇତିଶ୍ରୀ ମ୍ୟାଡ଼ଙ୍କ ପାଖକୁ ଯିବା ପାଇଁ ଚାହିଁବି। କଙ୍ଗନଗର ବିକାଶ ମଞ୍ଚର ଆପଣ ଉପସଭାପତି ଅଛନ୍ତି, ନଗଡ଼ାର ବିକାଶ ଆପଣ କେମିତି ଦେଖନ୍ତି? ଦୀର୍ଘ ଦିନ ହୋଇଯିବ, ଅନେକ ଯୋଜନା ଖାତା ଖତିଆନରେ ଖାତା କଲମରେ ଅନେକ କାମ ହୋଇଛି, କିନ୍ତୁ ବାସ୍ତବ ଚିତ୍ର ତ ଆମେ ଏଠାରେ ଦେଖୁଛୁ ନା? ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଦେବି ଅର୍ଗସ୍ ନ୍ୟୁଜ୍କୁ। ଆଜି ଆଜିର ଏଇ ଯେଉଁ ମହିଳା ଦିବସ ଉପଲକ୍ଷେ ଯେଉଁ ପଦକ୍ଷେପ ନେଇଛନ୍ତି, ଇଏ ଗୋଟେ ଯୁଗନ୍ତକାରୀ ପଦ। ନିଶ୍ଚିନ୍ତ ଧନ୍ୟବାଦ ଦେବି ସମସ୍ତ କର୍ତ୍ତାମାନଙ୍କୁ। ମୁଁ ନିଶ୍ଚିନ୍ତ ଆଉ ଗୋଟେ ବି ଧନ୍ୟବାଦର ପାତ୍ର କରିବି, ଯେଉଁ ନଗଡ଼ା ଅବହେଳିତ ଯାହାକୁ ବିଶ୍ୱ ସ୍ତରରେ ଆଜି ପରିଚିତ କରିଛି ସେଇମାନଙ୍କର କୁହନ୍ତୁ। ଗୋଟେ ଜିନିଷ ହେଉଛି ବିକାଶ ସେମାନଙ୍କ କତିରେ ଏକରେ ପହଞ୍ଚିନି, ବି ପହଞ୍ଚିବା ଖାଲି କେବଳ
କାନ୍ଥ ବାଡ଼ ପ୍ରଚାର ପ୍ରସାରରେ ସୀମିତ ଭାବରେ ରହିଛି। କୋଠି ଅଭାବ ରହୁଛି, ନିଶ୍ଚିନ୍ତ ଭାବରେ ପହଞ୍ଚି ପାରିନି ଆମମାନଙ୍କର ପ୍ରଶାସନଙ୍କ ସ୍ତରୀୟ କର୍ମକର୍ତ୍ତା ମାନେ ଆନ୍ତରିକତାର ଅଭାବ ରହୁଛି। ଯେଉଁମାନଙ୍କରେ ଆଜି ଯେଉଁ ଅପପୃଷ୍ଟିର ଶିକାର ହୁଅନ୍ତୁ, ମା ସୁସ୍ଥ ରହିଲେ ଛୁଆ ସୁସ୍ଥ ରହିବ, ଛୁଆ ସୁସ୍ଥ ରହିଲେ ଦେଶ ବିକାଶ ରହିବ, ଗୋଟେ ସୁସ୍ଥ ସମାଜ ଗଠନ କରିବା। ଯେଉଁ ଯାଏଁକେ ଆମେ ସୁସ୍ଥ ସମାଜ ଗଠନ କରିନାହାନ୍ତି, ଆମେ ତା ଭିତରେ ବି ସୁସ୍ଥ ସମାଜର ଗୋଟେ ସୁନ୍ଦର ସ୍ୱପ୍ନ ନେବା ପାଇଁ କେବେ ବି ହକଦାର ହୋଇପାରିବା ନାହିଁ। ଆଉ ଗୋଟେ ଜିନିଷ କହିବି ଆପଣମାନଙ୍କୁ ମାଧ୍ୟମରେ, ସରକାର ବହୁତ ଜିନିଷ ସରକାର ଯୋଜନା କରୁଛନ୍ତି ଏହି ଗରିବ କି ଅଭାବୀ ଲୋକମାନଙ୍କ ପାଇଁ, ଅଧା ରାସ୍ତାରେ ବାଟବଣା ହୋଇକି ରହିଯାଉଛି, କିନ୍ତୁ ତାର ସମୀକ୍ଷା କିଏ କିଏ କରିବ? କାରଣ ଯୋଜନା କରାଯାଉଛି, ପଇସା ଖର୍ଚ୍ଚ କରାଯାଉଛି, ବାଟମରଣା ହେଉଛି, ମଝି ରାସ୍ତାରେ ଯୋଜନା ଫେଲ୍ ମାରୁଛି, ଲୋକଙ୍କ ପାଖରେ ତ ପହଞ୍ଚି ପାରୁନି ନା, ତାର ସମୀକ୍ଷା କିଏ କରିବ, ତାର ତଦାରଖ କିଏ କରିବ? ସମୀକ୍ଷା କରିବାର ଆମମାନଙ୍କର ସମସ୍ତ ସାଧାରଣ ଜନତାମାନଙ୍କର, ଯେଉଁମାନେ ଆମେ ମୁଣ୍ଡ ଟେକିଛନ୍ତି ସମାଜର କିଛି ଉନ୍ନତି କରିବା ପାଇଁ ବା ସମାଜ ସେବାରେ ବର୍ତ୍ତି ହୋଇଛନ୍ତି, ସେଇମାନଙ୍କର ଗୁରୁ ଦାୟିତ୍ୱ। କିନ୍ତୁ ମ୍ୟାଡ଼ାମ୍, ଆପଣ କେମିତି ଦେଖନ୍ତି ଗୋଟେ ସମାଜରେ ଯେଉଁଠି ଆମେ ବସବାସ କରୁଛୁ, ମହିଳା ଦିବସ ଅନେକ ଜାଗାରେ ପାଳନ କରାଯାଉଛି, ଅନେକ ଜଣଙ୍କୁ ପୁଷ୍ପଗୁଚ୍ଛ ଦିଆଯାଉଛି, ସମ୍ବର୍ଦ୍ଧିତ କରାଯାଉଛି, କିଛି କରତାଳି, ତାପରେ ଆମେ ଟିଭିରେ ଦେଖୁଛୁ ଯେ ମହିଳା ଦିବସ ପାଳନ କରାଯାଉଛି, କିନ୍ତୁ ବାସ୍ତବିକ ଭାବରେ ଏ ମହିଳାମାନେ ତ ଜାଣିନାହାନ୍ତି ମହିଳା ଦିବସ କ'ଣ, ଏମାନଙ୍କ ପାଇଁ ଜୀବନର ଅର୍ଥ କ'ଣ, ଏମାନଙ୍କ ପାଇଁ ଜୀବନର ଅର୍ଥ ଭୋକ। ଆକ୍ଚୁଆଲି ମହିଳା ଦିବସ ପାଳନ ମାନେ ପାଳନ କରାଯାଇଛି ଗୋଟେ ମହିଳାକୁ ସମ୍ମାନ ଦେବା ପାଇଁ, ଆଉ ମହିଳାମାନଙ୍କ ପାଇଁ କିଛି ନୀତି ନିୟମ କାନୁନ ଭିତରେ ତାଙ୍କୁ ଜାଗ୍ରତ କରିବା ପାଇଁ, ବା ସେମାନଙ୍କୁ ଆୱାରନେସ୍ ଜଣାଇବା ପାଇଁ, ସେମାନଙ୍କ ସୁରକ୍ଷା ନିହାତି ଦରକାର। ମହିଳାମାନଙ୍କର ପାଇଁ ଆମର ହେଉଛି ଆନ୍ତର୍ଜାତିକ ମହିଳା ଦିବସ, ସେଇଥିପାଇଁ ହିଁ ପାଳନ କରାହେଉଛି। କିନ୍ତୁ ଏବେ ବି ମହିଳାମାନେ ନିଷ୍ପେଷିତ ଅଛନ୍ତି, ଅବହେଳିତ ଅଛନ୍ତି ବହୁତ ସାରା, ସେମାନଙ୍କଥିରେ ଆମର ସରକାରଙ୍କର ଯେକୌଣସି ଅଛି ପ୍ରୟାସ କି ଆଇନ କାନୁନଗତ ସେମାନଙ୍କ ସାହାଯ୍ୟ ସରକାର ଉଚିତ ଅଛନ୍ତି। ଆସିବି ମ୍ୟାଡ଼ାମ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଅଞ୍ଜନ ପ୍ରଧାନ ସାମାଜିକ କର୍ମୀ ଅଛନ୍ତି, ଆପଣ କ'ଣ କହିବେ, ଆମେ ଯେଉଁ ରହୁଛୁ ସମାଜରେ, ସରକାରଙ୍କର କେବଳ ଦାୟିତ୍ୱ ରହିଛି ନା ଆମ ସମସ୍ତଙ୍କର କିଛିଟା ଦାୟିତ୍ୱ ରହିଛି? ଅନେକ ସାମାଜିକ ସଂଗଠନ ଅଛନ୍ତି ଯେଉଁମାନେ ଅନେକ ଦିଗରେ କାମ କରୁଛନ୍ତି, କିନ୍ତୁ ମହିଳାଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ପିଲାମାନଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଅପପ୍ସ ଡ୍ର କରିବା ଦିଗରେ ପ୍ରତିଶତ କାର୍ଯ୍ୟ ଆମ ରାଜ୍ୟରେ ଦେଖନ୍ତୁ। ପ୍ରଥମେ ମୁଁ ସରକାରଙ୍କ କଥା କହିବି, ଯେଉଁମାନଙ୍କୁ ଆମେମାନେ ଭୋଟ ଦେଇ ଆମମାନଙ୍କର ଅଧିକାର ଯାହା ଅଛି ସାମାଜିକ ଅଧିକାର ପାଇବା ପାଇଁ ଆମେ ଯେଉଁମାନଙ୍କୁ ଭୋଟ ଦେଇକି ନିର୍ବାଚିତ କରାଇଛୁ, ସେମାନଙ୍କର ତ ପ୍ରଥମ ଅଧିକାର। ସେମାନେ ବିଭିନ୍ନ ଇଏ ଲୋକମାନଙ୍କର, ମହିଳାମାନଙ୍କର ହଉ କିମ୍ବା ପିଲାମାନଙ୍କର ହଉ, ଭବିଷ୍ୟତ ଆଗାମୀ ଦିନରେ କେମିତି ସୁନ୍ଦର ହେବ ସେ ଦାୟିତ୍ୱ ତ ତାଙ୍କର। କିନ୍ତୁ ସେ ଏଇମାନଙ୍କ ପାଇଁ ଯେଉଁ ଯୋଜନା ତିଆରି କରୁଛନ୍ତି, ଅନେକ ଯୋଜନା କରୁଛନ୍ତି, ଯୋଜନାର ଯେଉଁ ଗାଇଡ଼ଲାଇନ୍ ହେଉଛି ତା ଠିକ୍ ଭାବରେ ପରିଚାଳନା ହୋଇପାରୁନାହିଁ, ଯେଉଁଥିପାଇଁ କି ସେ ଅନୁଦାନ ଆସି ଲୋକମାନଙ୍କ ପାଖରେ ପହଞ୍ଚିବାରେ ବ୍ୟାଘାତ ସୃଷ୍ଟି କରୁଛି। ସମାଜରେ ଯେଉଁମାନେ ନାଗରିକ ଅଛନ୍ତି, ସମସ୍ତଙ୍କର କର୍ତ୍ତବ୍ୟ, ଯେଉଁଠି ସରକାରଙ୍କ କାର୍ଯ୍ୟରେ କେଉଁଠି ନା କେଉଁଠି ତ୍ରୁଟି ରହିଯାଉଛି, ତାକୁ ଆମେ ଯେତିକି ଜାଣିଛନ୍ତି ଆମ ଭାଇମାନଙ୍କୁ ସେତିକି ସଚେତନ କରି ସରକାରଙ୍କ ପାଖରେ ଆପତ୍ତି ଅଭିଯୋଗ କରିବା କଥା। ଏ ସ୍ତରରେ ବି ଅନେକ କିଛି ହେଉଛି, ଆମ ଆମେ ଦେଖୁଛୁ ଅନେକ ଗୁଡ଼ିଏ ଅଭିଯୋଗ ନେଇକି ସରକାରଙ୍କ ଦପ୍ତରରେ ଥିବା, ଆମର ବ୍ଲକ ସ୍ତରରୁ କୁହନ୍ତୁ ଏବଂ କିମ୍ବା ଜିଲ୍ଲାସ୍ତରୀୟ ସରକାରୀ କାର୍ଯ୍ୟାଳୟମାନଙ୍କରେ ଆମେ ଅନେକ ଅଭିଯୋଗ କରୁଛୁ। ଏଠି ନିଶ୍ଚିତ ଭାବରେ ମୁଁ କହିବି ସରକାରଙ୍କର ଆନ୍ତରିକତା ଅଭାବ ରହୁଛି। କାରଣ ଯଦି ଯୋଜନାଟା ଲୋକମାନଙ୍କ, ତମେ ଯୋଜନାଟା ବାହାର କରିଦେଲ, ଯୋଜନାଟା ଲୋକମାନଙ୍କ ପାଖରେ ପହଞ୍ଚିଲା କି ନ ପହଞ୍ଚିଲା ତାର ତଦାରଖ ଦାୟିତ୍ୱ କାହାର? ନିଶ୍ଚିତ ଭାବରେ ସରକାରଙ୍କର। ଏଠି ସରକାର ଉଦାସୀନତା ଯୋଗୁଁ ତାଙ୍କର ତଳିଆ କର୍ମଚାରୀ ଯେଉଁମାନେ ରହିଲେ, ଆମର ବ୍ଲକ ସ୍ତରୀୟ କାର୍ଯ୍ୟକର୍ତ୍ତା କୁହନ୍ତୁ କିମ୍ବା ପଞ୍ଚାୟତ ସ୍ତରରେ ଯେଉଁ ଆମର VLW କୁହନ୍ତୁ, ଆଶା କର୍ମୀ କୁହନ୍ତୁ କିମ୍ବା ଅଙ୍ଗନବାଡ଼ି କର୍ମୀ କୁହନ୍ତୁ, ଏମାନଙ୍କ କତରୁ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ସଂଗ୍ରହ କରି ସେ କାହିଁକି ଲୋକମାନେ କରିବା ଦାୟିତ୍ୱ ସରକାର, ସେ ଦାୟିତ୍ୱ ତ ନେବାକୁ ପଡ଼ିବ। ଭୋଟ ନେଇଛନ୍ତି ମାନେ, ପ୍ରତିଶ୍ରୁତି ଦେଇଛନ୍ତି ମାନେ, ପ୍ରତିଫଳନ ତ କାମରେ କରିବାକୁ ପଡ଼ିବ ନା। ଚନ୍ଦ୍ରକାନ୍ତ ବାବୁଙ୍କ ପାଖକୁ ଆସିବା ପାଇଁ ଚାହିଁବି। ମହିଳାମାନଙ୍କ ପାଇଁ ଅନେକ ଯୋଜନା କରାଯାଉଛି, ମହିଳାମାନଙ୍କୁ ଖୁସି ରଖିବା ପାଇଁ ମଧ୍ୟ ଅନେକ ଉପାୟ ଅବଲମ୍ବନ କରାଯାଉଛି, କିନ୍ତୁ ଆମେ ମହିଳାଙ୍କର ଏଠି ବାସ୍ତବିକ ସ୍ଥିତି ଦେଖୁଛୁ ନା, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଉନ୍ନତି ଆସିଛି ନା, ସେମାନଙ୍କ କ୍ଷେତ୍ରରେ ଭଲ ଖାଇବା ମିଳୁଛି ନା, ସେମାନଙ୍କୁ ସ୍ୱାବଲମ୍ବୀ କରିବାର ଚେଷ୍ଟା କରାଯାଇଛି। ଯେଉଁଠି ସଶକ୍ତିକରଣର କଥା ରାଜ୍ୟରେ କୁହାଯାଉଛି, ସେଠି ମହିଳାମାନେ ନିଜେ ରୋଜଗାର କରିବେନି କାହିଁକି? ଏଠାରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ କ'ଣ ଚେଷ୍ଟା କରାଯାଇଛି?
ଏଠି କୌଣସି ପ୍ରକାର ଚେଷ୍ଟା କରାଯାଇନାହିଁ। ସରକାରଙ୍କର ଯେକୌଣସି ବ୍ୟବସ୍ଥା ଆସୁଛି ଏଠି ସିଧାସଳଖ ଭାବେ ପହଞ୍ଚି ପାରୁନି। ସେଥିପାଇଁ ଏଠିକାର ନଗଡ଼ାର ବାସିନ୍ଦାମାନଙ୍କୁ ନାନାଦି ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ଯାହାଦ୍ୱାରା କି ଲୋକମାନେ ଏଠି ବିନା ଖାଦ୍ୟରେ ବି ବଞ୍ଚିବାକୁ ପଡ଼ୁଛି। ସାଧାରଣତଃ ଘରକରେ ଯେଉଁ ମହିଳା ଥାନ୍ତି ତାଙ୍କୁ ପ୍ରାଥମିକତା ଦିଆଯାଇଥାଏ ଯେତେବେଳେ ଭଲ ଖାଇବାର କଥା ଆସେ, କିନ୍ତୁ ଏଠାରେ ଦେଖିବାକୁ ମିଳିଛି ଭାତ ଲୁଣରେ ଏମାନଙ୍କର ସକାଳ ଏମାନଙ୍କର ରାତି ପାଇଯାଏ। ଯଦି ମାଆଟିଏ ଭଲ ଖାଇବ ନାହିଁ ସୁସ୍ଥ ପିଲା ଜନ୍ମ ଦେବ କେମିତି, ଏ କଥା ସରକାର ଚିନ୍ତା କରିଛନ୍ତି କି? ସରକାର ଯଦି ଚିନ୍ତା କରିଥାନ୍ତେ ତାହେଲେ ଆଜି ନଗଡ଼ାବାସୀଙ୍କର ଏଭଳି ଅବସ୍ଥା ହୋଇନଥାନ୍ତା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଏଠି ଲୋକମାନେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏଠି ପ୍ରଶାସନ ବି ଆସିକି ପହଞ୍ଚି ବି ପାରୁନି। ପ୍ରଶାସନ ବୁଝିକି ଏମାନଙ୍କର ଦାୟିତ୍ୱ ନେବା କଥା, ପ୍ରଶାସନ ବି ଆସିପାରୁନି। ମ୍ୟାଡ଼ାମ ସ୍ମିତା ସାମଙ୍କ ପାଖକୁ ଆସିବାକୁ ଚାହିଁବି, ଯେଭଳି ଭାବରେ ଆମେ ଏଠାରେ ଦେଖୁ ପିଲାମାନଙ୍କ କଥା କୁହନ୍ତୁ ବା ମହିଳାମାନଙ୍କ କଥା କୁହନ୍ତୁ ସମସ୍ୟାରେ ଜର୍ଜରିତ ହୋଇଛନ୍ତି ଏମାନେ, ଏମାନଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେବା କାହାର ଦାୟିତ୍ୱ ବୋଲି ଆପଣ ଅନୁଭବ କରନ୍ତି? ଏବଂ 2016ର ସେ ନଗଡ଼ାର ଚିତ୍ର ରାସ୍ତାଟିଏ ହୋଇଯାଇଥାଇପାରେ କିନ୍ତୁ ଏଠାରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରି ନାହିଁ, 40-45 କିଲୋମିଟର ଏମାନଙ୍କୁ ଯିବାକୁ ପଡ଼ୁଛି, ଗର୍ଭବତୀ ମହିଳାଙ୍କ ପାଖରେ ଖାଇବା ପାଇଁ ଭଲ ଖାଦ୍ୟ ନାହିଁ, କୁପୋଷଣର ଶିକାର ହେଉଛନ୍ତି ଏମାନେ, ଏବଂ ଭାତ ଗଣ୍ଡେ ଆଉ ଲୁଣରେ ଏମାନଙ୍କର ଜୀବନ କଟିବ କେମିତି? ମୁଁ ପ୍ରଥମେ ପ୍ରଶାସନକୁ ଦୋଷ ଦେବି, କାହିଁକିନା ଏଠି ଯେଉଁ କହୁଛନ୍ତି ଗାଁକୁ ରାସ୍ତା ମାଆକୁ ସମ୍ମାନ, ପ୍ରଥମେ ଗାଁର ରାସ୍ତା ହିଁ ନାହିଁ, ମାଆକୁ ସମ୍ମାନ କ'ଣ ଏଠି ମିଳିବ? ଯେ ଜଣେ ଖାଦ୍ୟ ବି ନାହିଁ, ଏଠି ଅଙ୍ଗନବାଡ଼ି ଅଛି ଥିଲା ଭଳି କି ନଥିଲା ଭଳିଆ, ଘରକୁ ଲକ୍ କରିକି ପଡ଼ିଛି। ଆମେ ବୁଲିକି ଦେଖିଲୁ, ପ୍ରଥମେ ଆସିକି ଦେଖିଲୁ ଘର ଲକ୍ ଅଛି, ଆଉ ଖାଦ୍ୟ ତ ବିଶେଷ କରି ନାହିଁ ଏଠି। ଆଉ ମ୍ୟାଡ଼ାମ ବି ଆସିକି ପଚାରିଥିଲେ ସମସ୍ତଙ୍କୁ ଭାତ ଲୁଣରେ କେଉଁ ପିଲା ବଢ଼ିପାରିଛି ଆଜିକା ଡେଟ୍ରେ, ଅନ୍ୟମାନେ କେଉଁ ଭଳି ଖାଇବା ଫିଙ୍ଗୁଛନ୍ତି। ଆମେ ଗୋଟେ ସୋସିଆଲ ୱାର୍କର, ଆମେ ଦେଖୁଛୁ କେମିତି ସବୁ ଖାଇବା କେଉଁଠି ସବୁ ୟୁଜ୍ ହେଉଛି କେମିତି, ଏମାନେ ଯଦି ଭାତ ଲୁଣରେ କେଉଁ ଆଜିକା ଡେଟ୍ରେ କିଏ ଭାତ ଲୁଣ ଖାଇକି ବଞ୍ଚିଲାଣି? ଆଜିକା ଡେଟ୍ରେ ଭାତ ଲୁଣ ଖାଇକି କିଏ ବଞ୍ଚିଲାଣି? ଏବଂ ଏ ଖାଦ୍ୟକୁ ନେଇକି ଆପଣ ସୁସ୍ଥ ସମାଜରେ ଯଦି ସ୍ୱପ୍ନ ଦେଖୁଛନ୍ତି ତା ନିଶ୍ଚିତ ଭାବରେ ହାସ୍ୟାସ୍ପଦ। ଗୀତାଞ୍ଜଳି ମ୍ୟାଡ଼ାମଙ୍କ ପାଖକୁ ଆସିବା ପାଇଁ ଚାହିଁବି, 2036ରେ ଆମ ରାଜ୍ୟ ଶ୍ରେଷ୍ଠ ରାଜ୍ୟ ହେବ, ଦେଶରେ ନମ୍ବର ୱାନ୍ ହେବ, ଏବଂ ସେ ନମ୍ବର ୱାନ୍ ହେବା ପାଇଁ ଇଏ ଯେଉଁ ଚେଷ୍ଟା ଜାରି ରହିଛି ଲାଗୁଛି ଆମେ ଅନେକ ବର୍ଷ ପଛକୁ ପଳେଇବା, ଅନେକ ବର୍ଷ ଆଗକୁ ନୁହଁ। ମ୍ୟାଡ଼ାମ ମୁଁ କହିବି, ଯେଉଁ 2036 ମସିହା କଥା ଓଡ଼ିଶା ସରକାର ଚିନ୍ତା କରୁଛନ୍ତି ଯେ ଅପପୁଷ୍ଟି ଦୂର ହେବ, ସମସ୍ତ ମାନେ ଭଲ ଭାବରେ ଖାଦ୍ୟ ଖାଇପାରିବେ ଏବଂ ସୁସ୍ଥ ସମାଜ ଗଠନ ହୋଇପାରିବ, ଏବଂ ମାଆମାନେ ସୁସ୍ଥ ଜୀବନଯାପନ କରିପାରିବେ, ଏବଂ ପିଲାମାନେ ସୁସ୍ଥ ହୋଇକି ଆମ ସମାଜର ସ୍ରୋତରେ ସାମିଲ ହେବେ, ଏଇଟା ମାନେ ହାସ୍ୟାସ୍ପଦ କଥା। କାହିଁକିନା ବାରମ୍ବାର ମାନେ ଏଇ କଥା ମାନେ ଗୁଞ୍ଜରଣ ଉଠୁଛି ଯେ ସରକାର ଅନେକ କଥା କହୁଛନ୍ତି, ଅନେକ ଯୋଜନା ମଧ୍ୟ କରୁଛନ୍ତି, ଯାହା ସେ 36ର ସ୍ୱପ୍ନ ଦେଖୁଛନ୍ତି। 36ର ସ୍ୱପ୍ନ ନ ଦେଖିକି ବର୍ତ୍ତମାନର ବାସ୍ତବିକତା କ'ଣ ହୋଇପାରିବ, ନଗଡ଼ାର ବାସ୍ତବିକତା ଯଦି ଗ୍ରାଉଣ୍ଡ ଲେବୁଲ୍ରେ ଆସି ସେଇ ମାଆମାନଙ୍କ ପାଖରେ ପହଞ୍ଚି ପାରିବେ, ଯେଉଁ ସରକାର ଯୋଜନା ଯେଉଁ ରହିଛି ଆମର, ଯେଉଁ ଆମର ରହିଛନ୍ତି CDPO ରହିଛନ୍ତି, ଅଙ୍ଗନବାଡ଼ି ୱାର୍କର ରହିଛନ୍ତି, ଆଶାକର୍ମୀ ରହିଛନ୍ତି, ଯେଉଁ CWC ରହିଛନ୍ତି, ଯେଉଁ ଆମର ପ୍ରଶାସନିକ ସ୍ତରରେ ଯେଉଁ ଆମର କାର୍ଯ୍ୟକର୍ତ୍ତା ଯେଉଁ କର୍ମଚାରୀ ସେମାନେ ରହିଛନ୍ତି, ଗ୍ରାଉଣ୍ଡ ଜିରୋରୁ ଆସିକି ସେମାନେ ଯଦି ଏଇ ନଗରରେ ମାନେ ପ୍ରତି ମୁହୂର୍ତ୍ତରେ ତାଙ୍କ ସହ ସଂଶ୍ଳିଷ୍ଟ ହୋଇକି ଯଦି ରହିବେ, ତାଙ୍କ ଦୁଃଖ ସୁଖରେ ସାମିଲ ହେବେ, ସେ କ'ଣ ଖାଉଛନ୍ତି, କିପରି ବଞ୍ଚୁଛନ୍ତି, ତାଙ୍କ ଲାଇଭଲିହୁଡ୍ କିପରି ହେବା ଦରକାର, ତାହେଲେ ଯଦି ସେମାନେ ତାଙ୍କ ସହ ମିଶିପାରିବେ ପ୍ରକୃତର ଜୀବନଶୈଳୀ କ'ଣ ହେବ ସେ ଅନୁଭବର କଥା ତାଙ୍କ ଭିତରେ ଆସିବ, ବାସ୍ତବ ଚିତ୍ର 2036ରେ ତାହା ସରକାରଙ୍କର ପୂରଣ ହୋଇପାରିବ। କିନ୍ତୁ ମହିଳା ଦିବସ ପାଳନର ଅର୍ଥକୁ ଆପଣ କେମିତି ଦେଖନ୍ତି, ଯେତେବେଳେ ରାଜ୍ୟରେ ଅନେକ ମହିଳା ଅଛନ୍ତି ଯେଉଁମାନେ ଏଭଳି ଅବସ୍ଥା ଦେଇକି ଗତି କରୁଛନ୍ତି, ଯେତେବେଳେ ଗର୍ଭବତୀ ମାନେ ଅଛନ୍ତି, ଯେଉଁମାନେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, କେଉଁଠି ସେବା ପାଇପାରୁନାହାନ୍ତି, ସେମାନଙ୍କ ଜୀବନ ଯାଉଛି, ସେମାନେ କୁପୋଷଣ ଶିକାର ହେଉଛନ୍ତି, ଏବଂ ଗର୍ଭବତୀ ମହିଳାଟିଏ ମଧ୍ୟ ଆର୍ଥିକ ଅବସ୍ଥା ସ୍ୱଚ୍ଛ ନଥିବାରୁ ଭଲ ଖାଇବାକୁ ପାଇପାରୁନାହିଁ, ସେ ଜାଗାରେ ମହିଳା ଦିବସ ପାଳନର ତାତ୍ପର୍ଯ୍ୟ କ'ଣ ରହିଥାଇପାରେ? ଏଠି ମ୍ୟାଡ଼ାମ ମୁଁ କହିବାକୁ ଚାହେଁ, ମହିଳା ଦିବସ ଯେପରି ଏଠି ତ ନଗଡ଼ାବାସୀ ମହିଳା ଦିବସ କ'ଣ ଜାଣନ୍ତି ନାହିଁ, ଏଇଟା ଆନ୍ତର୍ଜାତୀୟ ସ୍ତରର କଥା, ସାରା ପୃଥିବୀର କଥା କୁହାଯାଉଛି। ମହିଳା ଖୁସି ଆଣିବା ପାଇଁ ଯେଉଁ ସାମ୍ବିଧାନିକ ନୀତି ନିୟମ ଯେଉଁ ଏଠି ଅଧିକାର କଥା ଉପରକୁ ଆସିଲେ ଆମେ ଆନ୍ତର୍ଜାତିକ ମହିଳା ଦିବସ କଥା ଆମେ ମନେ ପଡ଼ୁଛି, ଆମେ ଯେହେତୁ ଶିକ୍ଷିତ ଦୁଇ ଅକ୍ଷରେ ପାଠ ପଢ଼ିଛୁ, କଥା କହିବାର ସତ୍ସାହସ ଆମକୁ ମିଳିଛି, ସେଇ ଆଙ୍ଗେଲ ଆମେ ମହିଳା ଦିବସକୁ ଆମେ ମାନୁଛୁ। ଆଉ ଏଠି ମହିଳା ଦିବସ କଥା କହିଲେ ସରକାର ଯେଉଁ କଥା କହୁଛନ୍ତି ଏବଂ ଆପଣମାନେ କହୁଛନ୍ତି ଯେ ମହିଳା ଦିବସ ଏଠି ପାଳନ କରିବା କଥା, ଯେଉଁଠି ମହିଳା ନିଜ ବଞ୍ଚିବା ପାଇଁ ସଂଗ୍ରାମ କରୁଛି ତ
ତା ପିଲା ମୁହଁରେ ଦାନା ଗଣିବା ପାଇଁ ସ୍ୱାମ କରୁଛି, ତାକୁ ଲୁଣ ଟିକେ ମିଳୁନି। ମହିଳା ଦିବସର ମାନେ କ'ଣ ଅଛି? ଏଠି ମହିଳା ଦିବସ ଗୋଟେ ପ୍ରହସନ ଚାଲିଛି ଏବଂ ମହିଳା ଦିବସକୁ ଏଠି ଗୋଟେ ମେଳା ମହୋତ୍ସବ ଯେମିତି ବର୍ଷରେ ଗୋଟେ ବାର ବର୍ଷରେ ତେର ପର୍ବ ଯେମିତି ଚାଲିଛି, ପର୍ବ ଆକାରରେ ଲୋକଙ୍କୁ ସଂଗଠିତ କରିକି ସେମାନେ ବାହାବାହା ନେବା ପାଇଁ ଏଠି ସବୁ ବ୍ୟବସ୍ଥା ସବୁ ଚାଲିଛି। କିନ୍ତୁ ମହିଳା ଦିବସର ମାନେ ସେୟା ନୁହଁ, ମହିଳାମାନଙ୍କର ଅଧିକାର କ'ଣ ଅଛି ଏବଂ ସରକାରୀ ଗାଇଡ଼ଲାଇନ୍ କ'ଣ ରହିଛି, ଜଣେ ମା କିପରି ଖୁସି ହୋଇପାରିବ ଏବଂ ତା ପିଲା କିପରି ଖୁସି ହୋଇପାରିବ, ସୁସ୍ଥ ସମାଜ ଗଠନ କରିବାରେ ଯଦି ମା ଯେତେବେଳେ ଅନୁଭବ କରିବ ତା ପିଲାଟି ସୁସ୍ଥ ଅଛି, ସେତେବେଳେ ସୁସ୍ଥ ସମାଜ ଗଠନ କରିବା ପାଇଁ ସେମାନେ ଭାଗିଦାରୀ ହୋଇପାରିବେ। ମନ୍ଦାକିନୀ ମ୍ୟାଡ଼ାମଙ୍କ ପାଖକୁ ଆସିବା ପାଇଁ ଚାହିଁବି। ମ୍ୟାଡ଼ାମ, ଆମେ ରହୁଥିବା ସମାଜରେ ଆର୍ଥିକ ଅବସ୍ଥା ବର୍ତ୍ତମାନ ସ୍ୱଚ୍ଛଳ ହେବା ନିହାତି ଦରକାର, କାରଣ ଯେଉଁ କଥା ଆପଣ କହୁଥିଲେ, ଗୋଟେ ଭଲ ଖାଇବା ପାଇଁ ଭଲ ପିନ୍ଧିବା ପାଇଁ ପାଖରେ ରୋଜଗାର ଥିବା ତ ଦରକାର। ଏମାନଙ୍କ ପାଖରେ ରୋଜଗାର ପହଞ୍ଚାଇବା ପାଇଁ ସରକାର କିଛି ଚେଷ୍ଟା କରିଛନ୍ତି ଏବଂ ଚାଉଳ ଦେଇଦେଲେ ମଣିଷ ସ୍ୱାବଲମ୍ବୀ ହୋଇଯାଏନି, ନିଜେ ଘରଟିଏ କରିବା ପାଇଁ, ଲୁଗା ଖଣ୍ଡେ ପିନ୍ଧିବା ପାଇଁ, ପିଲା ମୁହଁରେ ଦାନା ଦେବା ପାଇଁ ପାଖରେ ପଇସା ଥିବା ଦରକାର। ମ୍ୟାଡ଼ାମ୍, ଆପଣ ଠିକ୍ କହିଛନ୍ତି। ଆମେ ପ୍ରତ୍ୟେକ ଦିନ ଖାଦ୍ୟ ଯେଉଁ ଖାଉଛେ ବା ତାକୁ ରାନ୍ଧୁଛେ, ପ୍ରତ୍ୟେକ ମୋର ପଇସାର ଆବଶ୍ୟକ ଅଛି। ପାଞ୍ଚ ବର୍ଷ ହେଲାଣି ଯେଉଁ ନଗଡ଼ାର ପ୍ରଶ୍ନ, ଯେଉଁ ନଗଡ଼ା ପିଲା ମରିବାର ଦୁଃଖ ଆସିଥିଲା, ଯେଉଁ ମାଆମାନେ ଦୀର୍ଘ 10 ମାସ ଧରି ପେଟରେ ତାଙ୍କୁ ଜନ୍ମ ଦେଲା ପରେ ସେ ଯେଉଁ କଷ୍ଟ ଯନ୍ତ୍ରଣା, ଆଉ ସେ ଆପଣମାନେ ଦେଖୁଥିବେ ଏଠି କ'ଣ ହେଇଛି, ଖାଇବାକୁ ନାହିଁ, ଯେଉଁଠି ଭାତ ଆଉ ଲୁଣରେ ବର୍ତ୍ତମାନ ନାହିଁ। ଆଜିର ଯୁଗରେ, ଆଜିର ଡିଜିଟାଲ ଯୁଗରେ ଯେଉଁଟା ଅସମ୍ଭବ ଜିନିଷ ଶୁଣିବାକୁ ପିଣୁଛି, ଦୁଃଖ ବି ଲାଗୁଛି, କାରଣ ଆମେ ବି ଗୋଟିଏ ମହିଳା, ଆମେ ବି ମହିଳା, ତେଣୁ ସେ ମହିଳା ଆମେ ଯେମିତି ଖାଇ ପିନ୍ଧି ଭଲ ସୁସ୍ଥ ରହୁଛୁ, ତ ସେ ମହିଳାର ଟିକେ ଠିକ୍ ସେମିତି ମନ ଥିବ, ମୁଁ ଭଲ ଖାଇବି, ଭଲ ପିନ୍ଧିବି, ମୋ ପରିବାର ଖୁସିରେ ରଖିବି, ମୁଁ ବି ଖୁସିରେ ରହିବି। କିନ୍ତୁ ସରକାର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ମୁଁ ଏଠି କହି ରଖିବି, ଯଦି ସରକାରଙ୍କୁ ଦୀର୍ଘ 5 ବର୍ଷ ତଳେ ଏସବୁ ଜିନିଷ, ଏଠି ମାଆମାନେ କେତେ ଦୁଃଖ କଷ୍ଟ ଅଛନ୍ତି, ପେଟ ପାଇଁ ମାଆମାନେ ବି ପରିଶ୍ରମ କରୁଛନ୍ତି, ତାଙ୍କ ପରିବାରକୁ ସୁରକ୍ଷା ଦେବା ପାଇଁ ପ୍ରତି ମୁହୂର୍ତ୍ତରେ ମାଆ ସଂଘର୍ଷ କରୁଛି, ଏଠି ଗୋଟିଏ ଭଲ ଏମାନଙ୍କୁ କେମିତି ନିଯୁକ୍ତି ଦିଆଯିବ, କେମିତି ସେମାନେ ପ୍ରତ୍ୟେକ ଦିନ 300 ଟଙ୍କା ମଜୁରୀ ହିସାବରେ କେମିତି ସେମାନେ ରୋଜଗାର କଲେ ତାଙ୍କ ପରିବାର ନିଜେ ଖୁସି ରହିବା ସହିତ ପରିବାର କରିବେ, ସରକାର ସେ ପ୍ରତି ଦୃଷ୍ଟି ଦେବେ। ଏଠି ଗୋଟିଏ ଭଲ ମେଡ଼ିକାଲର ଆବଶ୍ୟକତା ଅଛି, କାରଣ ମେଡ଼ିକାଲଟି ଆବଶ୍ୟକତା ରହିଛି, ପିଲା ରହିବାଠୁ ତା ଜନ୍ମ ହେବା ପରେ ତାର ଛୋଟ ପିଲାଟି ଯେତେବେଳେ 4-5 ହେବ ତାର ବି ଦାୟିତ୍ୱ ରହିଛି। ନିଶ୍ଚୟ ନା ଗାଇନିକ୍ ଡକ୍ଟର ଅଛନ୍ତି, ନା ପେଡିଆଟ୍ରିକ୍ ଡକ୍ଟର ଅଛନ୍ତି। ଆପଣ 2 ମାସ ତଳେ ଆପଣ ଖବର ନିଶ୍ଚିନ୍ତ ଭାବରେ ପାଇଥିବେ, ବର୍ତ୍ତମାନ ଯୁଗରେ ଯେଉଁ କମ୍ପ୍ୟୁଟର ବା ଡିଜିଟାଲ ଯୁଗରେ ସରକାର ସବୁ ସୁବିଧା ମହିଳା ପାଇଁ କରୁଛନ୍ତି, ଏ ଡେଙ୍ଗୁରା ଦେଉଛନ୍ତି, ତାହେଲେ ମହିଳା ଦିବସ ସରକାର କାହିଁକି ପାଳୁଛନ୍ତି? ଏଠି ପ୍ରତ୍ୟେକ ମହିଳାଙ୍କ ଆଖିରେ ଲୁହ ଝରୁଛି, ଲୁହ ନୁହଁ ତ ରକ୍ତ ଝରୁଛି, ଆପଣମାନେ ଦେଖନ୍ତୁ। ଆପଣଙ୍କ ପାଖକୁ ମୁଁ ଏଠି କହି ରଖିବି, ସରକାର ଯଦି ଗୋଟେ ଏଠି ଭଲ ମେଡ଼ିକାଲ ଖୋଲନ୍ତେ, ଆଜି କୌଣସି ମହିଳା ମୃତ୍ୟୁବରଣ କରନ୍ତି। ନିଶ୍ଚୟ 2 ମାସ ତଳର ସେ ଚିତ୍ର, ସେ ଅଭାବନୀୟ ଚିତ୍ର ସାମ୍ନାକୁ ଆସିନଥାନ୍ତା। ମ୍ୟାଡ଼ାମ, ମୁଁ ଆସିବି ଆପଣଙ୍କ ପାଖକୁ। ଏଠାରେ କିଛି ବାସିନ୍ଦା ଅଛନ୍ତି ଯେଉଁମାନେ ବସବାସ କରନ୍ତି, ଦୈନନ୍ଦିନ ଜୀବନରେ କ'ଣ ସେମାନଙ୍କ ସମସ୍ୟା ଆମେ ଜାଣିବା। ଆମର ପ୍ରତିନିଧି ପରମେଶ୍ୱରଙ୍କୁ ଅନୁରୋଧ କରିବି ବୁମ୍ ଆଣିବା ପାଇଁ। ଦେଶ ପ୍ରଧାନ ଅଛନ୍ତି, ୱାର୍ଡ ମେମ୍ବର। ଆଜ୍ଞା, ଏଠାରେ କ'ଣ କ'ଣ ଅସୁବିଧାର ଆପଣ ସମ୍ମୁଖୀନ ହେଉଛନ୍ତି? ମେଡ଼ିକାଲ ନାହିଁ, ଆଉ କିଛି ବାଟ ରାସ୍ତା ବି କିଛି ହେଇନଥିଲା, ସେତେବେଳେ ରାସ୍ତାଘାଟ ହେଇନଥିଲା, ଆମେ ଚାଲିକିରି କେଉଁଠି ଯିମୁ, ଯାଇପାରିମୁ, ସେତ ଚାଲିବାକୁ ବହୁତ କଷ୍ଟ ଲାଗିଲା, ଆମର ବି ପେଟ ବେଶୀ ପଇସା, ଟଙ୍କା ପଇସା ବି କିଛି ନାହିଁ ଆମର, ସେଥି ଆଉ କିଏ ମେଡ଼ିକାଲ ଲଗାଇ ପାରିଲୁ ନାହିଁ, କି ଯାହା ଛୁଆଟା ମଲେ ନଷ୍ଟ ହେଇପାରିଲା, ଯାହାତୁ ଛୁଆ ମଲେ ମଲେ, ତାପରେ ରାସ୍ତାଘାଟ କଲେ, ରାସ୍ତାଘାଟ କଲେ ଚାଉଳ ଦେଇଛନ୍ତି, ଚାଉଳ ଦେଲେ କ'ଣ ହେଲା, କାଲି ଚାଉଳଟା ଦେଲେ କ'ଣ, କାଲି ଚାଉଳ ଖାଇବୁ କି ଆମେ, ତାପରେ ଲୁଣ ଭାତ ସାଙ୍ଗରେ ଖାଇବୁ ଆମେ, ମାସକି ମାସକି ମାସ ଡାଲି ଦେମୁ କହୁଥିଲେ, ଡାଲି କାହିଁ, ଡାଲି ଆଳୁ ଦେମୁ କହୁଥିଲେ, କାହିଁ ଡାଲିରେ ଚାଉଳ ପହଞ୍ଚିଛି, ତା ଶେଷ ବେଳକୁ ଏଇ ଡାଲି ଚାଉଳ ସେଟା ଦେମୁ, ଆଉ ତୁମେ ଏଇ ଡାଇ କାଟିବୁ ନାହିଁ, ଏଇ ବୁଡ଼ି ଚାଷ କରିବୁ ନାହିଁ, ଏଇନା ପରସ୍ତ ମନା କଲା, ବୁଡ଼ି ଚାଷ ବି ସେଇଟା ମନା କଲା, ତାପରେ ଆମେ କେମିତି ବଞ୍ଚିବୁ କେମିତି, ତାପରେ ଚାଉଳ କିଛି ନାହିଁ, 35 କିଲୋ ଦେଲେ ଚାଉଳ ମାସକୁ କ'ଣ ହେଲା, ଆମର ତ ଯାହେଲେ ଛୁଆ 4-5 ଜଣ ଅଛନ୍ତି, ଘରେ 5 ଜଣ, କୁ ଘରେ 6 ଜଣ, କୁ ଘରେ 8 ଜଣ, ଏମିତି ଅଛନ୍ତି। ଗୋଟିଏ କଥା କୁହନ୍ତୁ, ଗୋଟିଏ ଘରେ 4-5 ଜଣ ପିଲା ଅଛନ୍ତି, ଆପଣଙ୍କୁ ଚାଷ କରିବା ପାଇଁ ମଧ୍ୟ ସରକାର ସୁବିଧା ସୁଯୋଗ ଦେଇନାହାନ୍ତି, ଖାଲି ଚାଉଳ ଦେଇ ଦେଇକି କାମ ସାରି ଦେଇଛନ୍ତି, ପରିବାର ଚାଲୁଛି କେମିତି, ରୋଜଗାର ହଉଛି କେମିତି? ରୋଜଗାର କୋଉଠି, ରାସ୍ତା କାମ ଚାଲିଛି, ହେଲେ ରାସ୍ତା କାମଟା କ'ଣ ବାହାର ନୁକୁ ଆସିକିରି କାମ କରୁଛନ୍ତି, ଗାଁ ନୁକୁ ଦେଇନାହାନ୍ତି କାମ, ଲୋକ ସୁବିଧା ଅଛନ୍ତି, ସମସ୍ତେ ନୁକଉଛନ୍ତି, କାମ କରିବାକୁ ରାଜି ହେଉଛନ୍ତି, ହେଲେ ଦେଉନାହିଁ, କାମ ବାର ନୁକୁ ସବୁ ଆଣିକିରି ଟ୍ରାକ୍ଟରରେ ସବୁ ଆଣିକିରି କାମ କରୁଛନ୍ତି,
ଅନ୍ୟ ଲେବର ଆଣିକିନା। ତ ମହିଳା ଦିବସରେ ଏଠିକାର ମହିଳାମାନଙ୍କୁ ଆଉ କିଛି ପ୍ରଶ୍ନ ମଧ୍ୟ ପଚାରିବା। ମାଉସୀ ଦେବପା ଭଲ ଅଛି? କାଲି ଦେବପା ସେ ଆମର ଶିଶୁ ମୃତ୍ୟୁ ହେଇଗଲାଠୁ ସେ ଆମେ ଡାକ୍ତର ପାକ୍ତର ଯାଉଛୁ, ଆଉ ଆଗରେ ଡାକ୍ତର ନାହିଁ କି ପାକ୍ତର ନାହିଁ, ଛୁଆମାନେ ସବୁ ସେଇ ଶିଶୁ ମୃତ୍ୟୁ ହେଇଗଲା। ମେଣିମିଣିଆ ରୋଗ ଧରିଲା, ମେଣିମିଣିଆ ରୋଗରେ ସେ ଏଇ ପେଟ ପେଞ୍ଜାଡ଼ା ବାନ୍ତି କରିଦେଲେ। ଏଇଟା ଆମେ ଔଷଧ ଔଷଧ ଆମେ ମୂର୍ଖ ଲୋକ, ଆମେ ସେ କିଛି ଶିଖି ନାହିଁ, କେଉଁଠି ଆମେ ଯିବୁ? ମେଡ଼ିକାଲ ଦୂରିଆ ରହିଲା, ଟଙ୍କା ନାହିଁ କି ପତ୍ର ନାହିଁ। ଦେହ ଖରାପ ହେଲେ ଘରେ କାହାର କେମିତି ଯାଆନ୍ତି? ଏବେ ଦେହ ଖରାପ ହେଲେ ଟିକେ ସେ ଯାଆନ୍ତି, ସେ ମେଡ଼ିକାଲ ଆସିକରି ନେଉଛନ୍ତି, ସେଇଟାରେ ଆମେ କରୁଛନ୍ତି ମେଡ଼ିକାଲ। ସେ ସୁକିନ୍ଦା ବଡ଼ଖରେ ଆମେ ଯାଉଛୁ, ସେଇଟା ସେ ରାସ୍ତା କାଟ କଲା, ରାସ୍ତା କାଟ ନଥିଲା ରାସ୍ତା କାଟ କଲା। ସେ ବିପିଲ ଚାଉଳ ଆଗରେ ଜଣେ ଯିଏ ପାଉଥିଲା ପାଉଥିଲା, ଯିଏ ନ ପାଉଥିଲା ସେଇଟା ଆମେ କରୁନୁ, ସେଇଟା ଦେଉଛନ୍ତି। ଏବେ ଆମେ ଗଣ୍ଡେ ଗଣ୍ଡେ ଖାଉଛୁ, ତୁଣ ତରକାରୀ ଡାଲି ତରକାରୀ ବି ଦେଉନାହାନ୍ତି। ସେଇଟା ସେ ପୁରୀ ଚାଷ କରିଥିଲୁ, ପୁରୀ ଚାଷ ସେ ପ୍ରଶ୍ନ କାମ ସେ ସବୁ ବନ୍ଦ କଲା। ଏଇ ବିଲ ଯାହାର ବିଲ ଦୁଇଟା କିଆରି ଗୋଟେ କିଆରି ହେଉଛି, ସେଇଟା ଗଣ୍ଡେ ଗଣ୍ଡେ ଖାଉଛନ୍ତି। ସେ ଏଇଟା ସେ ବିପିଲି ବିପିଲି ଚାଉଳରେ କ'ଣ ଆମେ ଛୁଆମାନେ କ'ଣ ସେ ଦଶ ବାର ଜଣ ଅଛନ୍ତି ଛୁଆରା କ'ଣ ବଞ୍ଚିପାରିବେ? ବଞ୍ଚି ତ ପାରିବେ ନାହିଁ। ଆମର ପାହାଡ଼ ଚାଷ ଆଣିଥିଲୁ, ଆମକୁ କାହିଁକି ସେ ବନ୍ଦ କରିଦେଲ? ଦୁନିଆରେ ନାଗ ସେ ଏଇ ଜମି ଆଣିବୁ, ଏଇ ସିପି ଆଣିବି, ଏଇ ଜମି ତିଆରି କରିବି କହିଲ, ଜମି ବି ତିଆରି କଲ ନାହିଁ, ବନ୍ଦ ସେ ଏଇଟା ଏଇଟା ସେ ଏଇ ବି ବସ୍ ଗୋଟେ ଛାଡ଼ିବି କହିଲ, ବସ୍ ଏବେ କେଉଁ ଗାଁରେ ଛାଡ଼ୁଛ? କେଉଁ ଗାଁରେ ନାହିଁ, ନଗଡ଼ା ମାନଙ୍କୁ ନିନ୍ଦା କରୁଛ, ନାଁରେ ନାଁ ଯାଉଛି। ଏଇଟା ସେଇ ମେସିନ୍ ଗୋଟେ ଦେବି କହିଲ, ମେସିନ୍ ବି ଦେଇପାରିଲ ନାହିଁ। ଏକ ବେକାରିଆ କାହାକୁ ଦେଉଛ, କାହାକୁ ନାହିଁ, ନଗଡ଼ିଆ ମାନଙ୍କୁ ନିନ୍ଦା କରୁଛ ସବୁ। ନଗଡ଼ାବାସୀଙ୍କୁ ନିନ୍ଦା କରାଯାଉଛି, ଇଏ ଆପଣଙ୍କ କହିବା କଥା। ମେଡ଼ିକାଲ କଥା ଆପଣ କହିଲେ, ମେଡ଼ିକାଲ ହେଉଛି ଏଠୁ 40-45 କିଲୋମିଟର ଦୂର। ଯେତେବେଳେ କାହାର ପିଲା ହେବାର ଥାଏ, ପିଲା ଛୁଆ ହେବାର ଥାଏ, ଗର୍ଭ ଯନ୍ତ୍ରଣା ଯେତେବେଳେ ହୁଏ, ଏତେ ବାଟ କେମିତି ନେଇକି ଯାଆନ୍ତି? ଏତେ ବାଟ ଆଗରେ ସେ ମେଡ଼ିକାଲ ନାହିଁ, ସେମିତି ନେଇ ସେ ପାଖରୁ ପାଖରୁ ନେଇଥିଲେ। ସେ ଯାହାର କୁକୁଡ଼ା ଗୋଟେ ଥିବ ବିକ୍ରି ଟିକ୍ରି କରିଦେଇକରି ପାଖରୁ ପାଖରୁ ନେଇଥିଲେ, ଆଜିକାଲି ତ ସେ ମେଡ଼ିକାଲ ଏଇ କରି ସେମାନେ ଆସିକରି ନେଉଛନ୍ତି। ତ କିଛିଟା ପ୍ରତିକ୍ରିୟା ଯେଭଳି ଭାବରେ ଆପଣ ସିଧାସଳଖ ଶୁଣୁଥିଲେ ଆସିବା ସାମାଜିକ କର୍ମୀ ଅଞ୍ଜନ ପ୍ରଧାନଙ୍କ ପାଖକୁ, ଆପଣ ସିଧାସଳଖ ଶୁଣୁଥିଲେ ଯେଭଳି ଭାବରେ ସେମାନେ ନିଜର ସମସ୍ୟା କହୁଥିଲେ, ଯେ ଚାଉଳ ତ ଦେଲେ କିନ୍ତୁ ଖାଲି ଭାତ ଖାଇ କ'ଣ ବଞ୍ଚି ହେବ, ଇଏ ସେମାନଙ୍କ ପ୍ରଶ୍ନ ରହିଥିଲା। ଏ ପ୍ରଶ୍ନର ଉତ୍ତର କିଏ ଦେବ? କାରଣ ପ୍ରଶାସନିକ ଅଧିକାରୀଙ୍କ ପାଦ ତ ଏପଟେ ପଡ଼ୁନାହିଁ। ସମତଳ ଅଞ୍ଚଳରେ 15-20 ଏକର ସମତଳ ଜାଗା ଯେଉଁଠିକି ସେମାନେ ଚାଷ କରିକି ଜୀବିକା ନିର୍ବାହ କରନ୍ତି, ସେ ଜାଗାଟିକି ଫରେଷ୍ଟ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ଭାବରେ ଚାଷ କରିବା ପାଇଁ ଏମାନଙ୍କୁ ବନ୍ଦ କରି ଦିଆଯାଇଛି। ଠିକ ଅଛି, ଆପଣ ବନ୍ଦ କଲେ, କିନ୍ତୁ ବିକଳ୍ପ ତ କିଛି ଭାବିବା ଦରକାର ନା? ସେଇ ତ ୟାଙ୍କର ଯଦି ପୋଡ଼ୁ ଚାଷ କରିକି ଏମାନେ ଜଙ୍ଗଲ ନଷ୍ଟ କରୁଛନ୍ତି ବୋଲି ଆପଣମାନେ ଭାବୁଛନ୍ତି, ତେଣୁ ତାକୁ ଠିକ ଅଛି ବନ୍ଦ କରିଦେଲେ, କିନ୍ତୁ ଏମାନେ ପୁଣି ତାଙ୍କ ଜୀବିକା କେମିତି କେଉଁ ଉପାୟରେ ଜୀବିକା ନିର୍ବାହ କରିବେ, ସେ ପ୍ରକାର କାର୍ଯ୍ୟକ୍ରମ ଏମାନଙ୍କ ପାଇଁ ଆଣିକି ଯୋଗାଇ ଦେବା ଦରକାର। ସେଥିପାଇଁ କ'ଣ ଆମର ମୋ ବଗିଚା ଯୋଜନାରେ ସବୁ ପନିପରିବା କରିବା ପାଇଁ ଯଦିଓ ଦେଇଛନ୍ତି, କିଛି ଲୋକଙ୍କର ଏଇ ତଳେ ଜମିବାଡ଼ି ଅଛି, ସବୁ ଲୋକଙ୍କର ତ ନାହିଁ, ତେଣୁ କିଛିଟା ଅବଶ୍ୟ କରିଛନ୍ତି ଯେ ସେତିକିଟାରେ ତ ଏମାନେ ସମସ୍ତଙ୍କର ଗୁଜୁରାଣ ମେଣ୍ଟିପାରିବ ନାହିଁ, ଖାଦ୍ୟ ପାଇବେ କେଉଁଠୁ, ଏବଂ ଇଏ ଛୁଆମାନଙ୍କ ଭବିଷ୍ୟତ ଗଢ଼ିବେ କେମିତି? ବର୍ତ୍ତମାନ ଇଏ ଟିକିଏ ପୂର୍ବରୁ ଜଣେ ଭାଇ କିଏ କହୁଥିଲେ ଯେ ଏଠି ଗୋଟେ ରାସ୍ତା କାମ, ବଡ଼ ଆକାରରେ ରାସ୍ତା କାମ ଚାଲୁଛି ମୁଖ୍ୟ ରାସ୍ତା ମିଶିବା ପାଇଁ, କିନ୍ତୁ ବାହାର କଣ୍ଟ୍ରାକ୍ଟର କ'ଣ କରୁଛନ୍ତି, ଠିକାଦାର ଯିଏ ବାହାର ଲେବର ଆଣିକି ଏଠି କାମ କରାଉଛନ୍ତି, ଇଏ ସ୍ଥାନୀୟ ପିଲାମାନଙ୍କୁ କି ଯୁବକମାନଙ୍କୁ କିମ୍ବା ମାଆମାନଙ୍କୁ ଏଠି କାମ କରିବାର ସୁଯୋଗ ମିଳୁନି, ତେଣୁ ଏମାନେ ରୋଜଗାର ଆସିବ କେଉଁଠୁ, ଏମାନେ ଚଳିବେ କେମିତି? ମହିଳା ସ୍ୱାବଲମ୍ବୀର କଥା ସାମ୍ନାକୁ ଆସୁଛି, ଏବଂ ଆଉ ଗୋଟିଏ ପଟେ ଇଏ ବାସ୍ତବିକ ଚିତ୍ର ସାମ୍ନାକୁ ଆସୁଛି। ତ କେଉଁଠି ନା କେଉଁଠି ଯୋଜନା ଏବଂ ବାସ୍ତବିକତାରେ ବହୁତ ତଫାତ ରହିଯାଉଛି, ଯେଉଁଥିପାଇଁ ନଗଡ଼ା ଆଜି ପର୍ଯ୍ୟନ୍ତ ସୁଧୁରି ପାରିଲା ନାହିଁ। ଏ ଚିତ୍ର ଏବେ ବି ସମସ୍ୟା ବହୁଳ ହିସାବରେ ଲୋକଲୋଚନକୁ ଆସିଲା। ଇତିଶ୍ରୀ ମ୍ୟାଡ଼ାମ, ଏଠାରେ ମହିଳାମାନଙ୍କର ସ୍ଥିତି ଆପଣ ନିଜେ ଦେଖୁଛନ୍ତି, ନା ଖାଇବା ପାଇଁ ଭଲ ଅଛି, ନା ପିନ୍ଧିବା ପାଇଁ, ନା ସେମାନେ ରୋଜଗାର କରିପାରୁଛନ୍ତି, ନିଜ ପିଲାଙ୍କୁ ନେଇକି ସେମାନେ ଭବିଷ୍ୟତର ସ୍ୱପ୍ନ ଦେଖିପାରିବେ କି? କେବେ ବି ଦେଖିପାରିବେନି, କାରଣ ଯେଉଁ ଯାହାର ପେଟ ପୋଡ଼ୁଛି, ଯାହାର ପେଟ ପୋଡ଼ୁଥିବ ବଞ୍ଚିବା ପାଇଁ, ସେମାନେ ସ୍ୱପ୍ନ ଦେଖିବେ କେମିତି? ଯଦି ଆମେ ଜଣଙ୍କର ଖାଇବା ପାଇଁ, ଚୁଲି ଜଳିବା ପାଇଁ, ଗୋଟେ ତା'ର ସାରଞ୍ଜାମ କିଛି ପରିବାର ଭରଣ ପୋଷଣ କରିବା ପାଇଁ କିଛି ଆମେ ତାଙ୍କୁ ଯୋଗାଇ ଦିଆଯାଏ, ବା ସମସ୍ତ ମହିଳାମାନଙ୍କ ପାଇଁ ଆମର ଯେଉଁ ଅଛି ସବୁ ଯୋଜନା ସବୁ, ଯେତିକି କୁଟୀର ଶିଳ୍ପ ହେଉ କିମ୍ବା SHG ମାଧ୍ୟମରେ ସେମାନଙ୍କର ଚାଷ, ଛେଳି ଚାଷ, କୁକୁଡ଼ା ଚାଷ ପାଳନ କରିବା ପାଇଁ ହେଉ, ବା କିମ୍ବା ସିଲେଇ ମେସିନ୍ ହେଉ, ଛୁଆମାନଙ୍କ ପାଇଁ
ପାଠ ପଢ଼ିବା ପାଇଁ ଉନ୍ନତମାନର ସବୁ ଜିନିଷ ଯଦି ତାଙ୍କୁ ଦିଆଯାଏ, ଟ୍ରେନିଂ ଦିଆଯାଏ ଏନ୍ତା, ତେଣିକି ତାପରେ ଏମାନଙ୍କ ଜୀବନଶୈଳୀ ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ଟିକେ ଆସିବ। ଚନ୍ଦ୍ରକାନ୍ତ ବାବୁ, ଆପଣ ଏ ବାବଦରେ କେବେ ପ୍ରଶାସନିକ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି ଯେ ଏଠାକାର ମହିଳାମାନେ କେତେ ସମସ୍ୟାରେ ଅଛନ୍ତି, ରୋଜଗାର ପାଇଁ ସେମାନଙ୍କୁ ଆବଶ୍ୟକତା ଅଛି, ଏ ବାବଦରେ କେବେ ଆଲୋଚନା କରିଛନ୍ତି ପ୍ରଶାସନିକ ଅଧିକାରୀଙ୍କ ସହିତ? କେବେ ଆଲୋଚନା ନ କରିଥିଲେ ମଧ୍ୟ ଆମେ ସେମାନଙ୍କୁ ଲିଖିତ ଅବଗତ କରାଇଥିଲୁ, କିନ୍ତୁ ସେମାନେ ଆ ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି। ପ୍ରଶାସନର ଦାୟିତ୍ୱ ହେଉଛି ଏଠିକାର ଲୋକମାନଙ୍କୁ ରୋଜଗାରକ୍ଷମ କରାଇବା ଏବଂ ଏମାନଙ୍କୁ ଭଲ ଖାଦ୍ୟ ଯୋଗାଇ ଦେବା, ଯେଉଁଟା ପ୍ରଥମ କଥା ହେଉଛି ଏମାନେ ଭଲ ଖାଦ୍ୟ ବି ପାଇପାରୁନାହାନ୍ତି। କୁପୋଷଣ ଗୋଟେ ବହୁତ ବଡ଼ ସମସ୍ୟା, ଗୋଟେ ବିରାଟ ବଡ଼ ସମସ୍ୟା, ଯାହା ଭବିଷ୍ୟତରେ ରାଜ୍ୟ ପାଇଁ ମହା ବିପଦ ହୋଇଥାଇପାରେ, ଏବଂ ଏ ବିପଦ ପୂର୍ବରୁ ମଧ୍ୟ ରାଜ୍ୟ ଦେଖିସାରିଛି। ତ ଏ ବିପଦରୁ ଦୂରେଇ ରହିବା ପାଇଁ ବର୍ତ୍ତମାନ ପରିସ୍ଥିତିରେ ଅନ୍ତତଃ ସଚେତନ ହେବାର ଆବଶ୍ୟକତା ଅଛି ଏବଂ ଯଥାଶୀଘ୍ର ପଦକ୍ଷେପ ନେବାର ଆବଶ୍ୟକତା ଅଛି, ଏ କଥା ଆପଣ ହୃଦବୋଧ କରନ୍ତି? ଆଜ୍ଞା, ପ୍ରଶାସନ ଏଥିପ୍ରତି ଦାୟିତ୍ୱ ନେବା ଉଚିତ। ମ୍ୟାଡ଼ାମ, ସୁକିନ୍ଦାର ସରପଞ୍ଚ ହିସାବରେ ଆପଣ ମଧ୍ୟ ଏମାନଙ୍କ ସମସ୍ୟା ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ଏମାନଙ୍କର ସମସ୍ୟାକୁ ଆପଣ ଦେଖିଛନ୍ତି ଏବଂ ପ୍ରଶାସନିକ ସ୍ତରରେ ଯେତେବେଳେ ଏ ବାବଦରେ ଆଲୋଚନା କରାଯାଏ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସେ, କିଭଳି ତତ୍ପରତା ଆପଣ ଦେଖିବାକୁ ପାଆନ୍ତି? ଆପଣ ଯେଉଁ ପ୍ରତିକ୍ରିୟା କଥା କହୁଛନ୍ତି, ପ୍ରତିକ୍ରିୟା ରାଜ୍ୟ ସରକାର ରଖିଛନ୍ତି ବା 2036 ସମ୍ପୂର୍ଣ୍ଣ କରିବେ, କ'ଣ ସେତେବେଳେ ସମ୍ପୂର୍ଣ୍ଣ କରିବେ? ସମସ୍ତେ ମରିଗଲା ପରେ, ମାଆ ପିଲା ମରିଗଲା ପରେ, ସେତେବେଳେ ସେ ଏ ଯେଉଁ ବର୍ତ୍ତମାନ ଆଜି କଥାରେ ଅଛି, ମଣିଷ ଜୀବନ ମାନେ କେତେବେଳେ କାହାର ଯିବ ସେଇଟା କହିହେବନି। କ'ଣ ରାଜ୍ୟ ସରକାର ଲେଖି ରଖିଛନ୍ତି ଏମାନେ 2036 ବଞ୍ଚିବେ ବୋଲି? ଆଜି ଯେତେବେଳେ ସେ ଦେଖିପାରୁନାହାନ୍ତି, ଆଜି ଯେତେବେଳେ ତାଙ୍କର ପେଟର ଭୋକ ମେଣ୍ଟିବା ପାଇଁ ସେମାନେ ଆଜି ସଂଘର୍ଷ କରୁଛନ୍ତି, ଭଲ ଦୁଇଟା ଖାଇପାରୁନାହାନ୍ତି, ଆଉ କାଲିକି କିଏ ଦେଖିଛି? ତେଣୁ ଏ ରାଜ୍ୟ ସରକାରଙ୍କ ସବୁ ମିଛ ବାହାନା। ଯଦି ତାଙ୍କର ଏସବୁ ହୃଦୟଗମନ ହେଉଛନ୍ତି, ସେମାନେ ପରେ ଯଦି ଯୋଜନା ପରେ ଯୋଜନା କରୁଛନ୍ତି, ଯଦି ସେମାନେ ମହିଳାକୁ ସମ୍ମାନ ଦେଉଛନ୍ତି, ତାହେଲେ ଏବେ ବି ସମୟ ଅଛି ଆସି ନଗଡ଼ରେ ରହିକରି ସେମାନଙ୍କର ଯେଉଁ ପ୍ରଶାସନିକ ସ୍ତରରେ ଯେଉଁମାନେ ପଦାଧିକାରୀର ଅଧିକାରୀ ଅଛନ୍ତି ସେମାନଙ୍କୁ ଟିକେ ଦୃଷ୍ଟିଗୋଚର କରନ୍ତୁ। ଯେଉଁ ଯୋଜନା ହେଉଛି ସେ ଯୋଜନା କେଉଁଠି ବାଟବଣା ହେଉଛି, ପ୍ରକୃତରେ ଏ ଯୋଜନା ଯେଉଁ ଜାଗାକୁ ଯାଉଛି ସେଠି ପହଞ୍ଚୁଛି ନାହିଁ, ଆଉ ସେଠିକାର ସେ ଯୋଜନାରେ ସେମାନେ କେତେ ଉପକୃତ ହେଉଛି ନା ନାହିଁ, ଏଇଠି ଆପଣ ଦେଖିଥିବେ। ଜଣେ ବାବୁ ଆମର ଭାଇ କହିଲେ ଏଇଠି ଗୋଟେ ଯୋଜନା ଆସିଛି ରାସ୍ତା ଯୋଜନା, ସେ ରାସ୍ତାରେ ଯଦି ସେ ଭାଇଟି କାମ କରେ ନିଶ୍ଚିନ୍ତ ଭାବରେ ସେ କିଛି ରୋଜଗାର କରିବ, ସେ ରୋଜଗାର କଲାପରେ ସେ ନିଶ୍ଚିନ୍ତ ତା ପରିବାରକୁ ସୁରକ୍ଷା ରଖ, ସେଠି କିନ୍ତୁ ଠିକାଦାର ତାଙ୍କୁ କାମ ଦେଉନାହାନ୍ତି, ତାହେଲେ ସେ କେମାନେ ଚଳିବେ କେମିତି? ମାନେ ପ୍ରତ୍ୟେକ କଥାରେ ସ୍ୱାର୍ଥ କଥା ସାମ୍ନାକୁ ଆସୁଛି, ଯାହାର ଯାହା ସାଙ୍ଗରେ ଭଲ ପଡୁଛି, ଯାହାର ଯାହା ସାଙ୍ଗରେ କାମ ଚାଲୁଛି ସେମାନଙ୍କୁ ନେଇକି କାମ ଚାଲିଛି। ନିଶ୍ଚୟ ଗରିବ ଲୋକଙ୍କୁ ରାଜ୍ୟ ସରକାର କେବେ ବି ଦୃଷ୍ଟି ଦେଇନାହାନ୍ତି, ମୁଁ ଆଜି ଏଠାରେ ନିଶ୍ଚିନ୍ତ ଭାବରେ କହିବି, ଆଉ ସେହି ସମୟରେ ଦେଖା ଦିଅନ୍ତି ଗରିବ ମାନଙ୍କର ଭୋଟରେ ଆଜି ବଳିଆର ସରକାର କେବଳ ମିଛ ଡେଙ୍ଗୁରା ପଠାଇଛନ୍ତି। ଆଜି ନଗଡ଼ା କ'ଣ ଆପଣ ଦେଖନ୍ତୁ, ସୁକିନ୍ଦାରେ ବି ନଗଡ଼ା ଅଛି, ମୁଁ ଆଜି ଏ କଥା ବଡ଼ ପାଟିରେ ଜୋରଦାର କହୁଛି, ମୁଁ ବହୁତ ସଂଘର୍ଷ କରିଛି, ପ୍ରତି କ୍ଷେତ୍ରରେ ଏ ସରକାର ବାଧାପ୍ରାପ୍ତ କରୁଛନ୍ତି, କେଉଁଠି ନା କେଉଁଠି ଗରିବ ଲୋକଙ୍କର ନିଶ୍ୱାସରେ ସେ ନିଶ୍ଚିନ୍ତ ଭାବରେ ଦିନେ ଦିନେ ସରକାର ବଳି ପଡ଼ିବ। ଏ ସରକାର ଯେଉଁ ଯୋଜନା କରିଛନ୍ତି, ଯେଉଁ ଆଗାମୀ ଦିନ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ମୁଁ ଅପପୁଷ୍ଟିର ନିଶ୍ଚିତ ଭାବରେ ବିଲୋପ କରିବି, ଏଇଟା କିଛି ନାହିଁ, ବରଂ ସେଠିକାର ଲୋକ ତ ସମ୍ପୂର୍ଣ୍ଣ ମରିଯିବେ, ଯେତେବେଳେ ମରୁଭୂମି ଦେଖାଯିବ ସେତେବେଳେ ରାଜ୍ୟ ସରକାର ନିଦ ଭାଙ୍ଗିବ। ନିଶ୍ଚୟ ନେଡ଼ିଗୁଡ଼ କହୁଣୀକୁ ବହିଗଲା ପରେ ଆଉ କିଛି ନଥାଏ, ଏବଂ ପୂର୍ବରୁ ମଧ୍ୟ ବିପଦ ଦେଖିସାରିଛି ରାଜ୍ୟ, ଅପପୁଷ୍ଟି କୁପୋଷଣ ଆକୁ ଗୁରୁତ୍ୱର ସହିତ ଗ୍ରହଣ କରିବା, ମହିଳାଙ୍କ ଦିଗରେ କାମ କରିବା, ମହିଳାଙ୍କ କଥା ଆନ୍ତରିକ ଭାବରେ ଇଚ୍ଛା ପ୍ରକାଶ କରିବା, କିଭଳି ସେମାନଙ୍କର ବିକାଶ ହେବ, କିଭଳି ସେମାନେ ସ୍ୱାବଲମ୍ବୀ ହେବେ, ଇଏ ହେଉଛି ପ୍ରକୃତ ଆନ୍ତରିକତା। ସ୍ମିତା ମ୍ୟାଡ଼ାମଙ୍କ ପାଖକୁ ଆସିବାକୁ ଚାହିଁବି। ମ୍ୟାଡ଼ାମ, ବାସ୍ତବିକ ଭାବରେ ଯଦି ମହିଳାଙ୍କୁ ଆମେ ସ୍ଥିତି ଦେଖିବା, ସେମାନେ ଏବେ ପର୍ଯ୍ୟନ୍ତ ସ୍ୱାବଲମ୍ବୀ ହୋଇପାରି ନାହାନ୍ତି ପ୍ରତ୍ୟେକ କ୍ଷେତ୍ରରେ। ସହରର ମହିଳାଙ୍କ କଥା ଆପଣ ଛାଡ଼ି ଦିଅନ୍ତୁ, କାରଣ ସହରର କିଛିଟା ଚିତ୍ର ଦେଖିଲେ ଆମକୁ ଲାଗେ ଯେ ରାଜ୍ୟ ଖୁବ୍ ଅଧିକ ବିକାଶ କରୁଛି, କିନ୍ତୁ ଇଣ୍ଟେରିୟର କଥା କୁହନ୍ତୁ, ରିମୋଟ୍ ଏରିଆ କଥା କୁହନ୍ତୁ, ଉପାନ୍ତ ଅଞ୍ଚଳ କଥା କୁହନ୍ତୁ, ଇଏ ବାସ୍ତବିକ ଚିତ୍ର? ବାସ୍ତବ ତ ଆମେ ନିଜେ ଦେଖୁଛନ୍ତି, ବାସ୍ତବରେ ଲୋକ ଯେଉଁଠି ମାଆଟେ ଖାଇବା ପାଇଁ ପାଉନି, ପିଲାଟେ ଠିକ୍ସେ ବଢ଼ିପାରୁନି, ତାର ବିନା ଖାଇବା ପିଇବାରେ ସେ ବଢ଼ୁଛି, ଲୁଣ ଲଙ୍କା ଦେଲେ ବି ସେ ବଢ଼ୁଛି। ସେଠି ଖାଲି ଭାଇ ଜଣେ କହିଲେ ଯେ 35 କିଲୋ ଚାଉଳ ଦେଇଦେଉଛନ୍ତି, ଗୋଟେ ଲୋକ 35 କିଲୋ ଚାଉଳରେ ତା ଫ୍ୟାମିଲି ଚଳିପାରିବ କି? ଚଳିପାରିବ, ତା ପାଇଁ ଡାଲି ଚିନି ଲୁଣ ଆବଶ୍ୟକ ଯାହା ଦରକାର ତାକୁ ବି ଦିଆଯିବା ଦରକାର, ସେତିକି ପ୍ରଶାସନକୁ ବି ଦେଉନାହିଁ, ଖାଲି ନାଁକୁ ଯେ ପ୍ରଶାସନ ସବୁ କରୁଛି ଏଠି, ଆଉ କିଛି ତାର। କିନ୍ତୁ ଭାତ ଲୁଣ ଖାଇକି ଅଙ୍ଗନବାଡ଼ି ଗଲେ ସେତେବେଳେ
जो पिला कुपोषण शिकार होती से कौन पाठ मन रखिपर बौद्धिक विकास से संभव हो पार मानसिक क्षेत्र में विकसित हो पारे जदि से कुपोषण शिकार होती से पाखे बल ना से पाखे बुद्धि विकास होना से नहीं भविष्य कौन देखा जापर भविष्य अंधार पे आज डेट्रे पाकर भविष्य अंधार देखु जदि भात लुण खाई जनक मेमोरी पावर जब बढ़ता तेज समस्त घर लोक मैंने भात लुण ही खाते आ कि तरकारी पनीपरिया चाष ही हाँ चाष कहीं लोक मैंने कष्ट चाष करेंगे अन्य मैंने पैसा दे कि पर किए एम तो समस्त हो गले सरकार आस सरकार यूँ लोप पाइज गीतांजलि मैडम को पाक आसवा चाहे मैडम गोटे सुस्थ समाज गठन करिबारे शिक्षित समाज गठन करिबारे आरंभरु कहा जाए जे नारी रो भूमिका बेस गुरुत्वपूर्ण किंतु एठारे देखिबा को मिलछि ना महिला सुस्थ अछंती ना शिक्षित अछंती ना स्वावलंबी अछंती तबे ये कोन महिला दिवस पालन मैडम एठी कहिबा को चाहे अंतर्राष्ट्रीय महिला दिवस रे जे प्रथमे होउछि स्वास्थ्य ता स्वास्थ्यटा जदि भल रहिला ताले आमे शिक्षार अनुसरण रे आमे रहि परिबा तापरे रहिला बासगृह एठी प्रथमे आमे स्वास्थ्य को देखिबा पई गले एटी नगड़ा कथा कह गले नगड़ार बास्तव चित्र आम जो हृदबोध करुचु एवं निज स्वच्छ जो आम देखिपु जे माँ अवस्था कौन एटी शिशुंर अवस्था कौन यहीपरी सारा ओडिशा रे अनेक नगड़ा अच्छी आज अंतर्जातीय महिला दिवस तरफ मु महिला जड़े नारी हिसाब से महिला हिसाब से आह्वान करी जे माँ मैंने जो मैंने आगधाड़ी काम कर जड़े सोशियाल मुवमेंट काम कर श्रृंखलित ढंग से जदि माँ मान को आवेरनेस करे सचेतन करे एवं प्रकृत जदि ये धरती रे ये पृथ्वी माटी रे जदि नारी रही ना जब नारी पुरुष होती माने परस्पर अंगांगी भाव जड़ित जदि पृथ्वी पृष्ठ जब नारी जदि रही पारे ना तो पुरुष समाज भी ध्वंस पाई किंतु नारी जोड़ी मानने सर्वशक्तिमान जोटी नारी प्राधान्य दि जाऊँगी आज नगड़ा को आम दृष्टिगोचर करी आम स्वास्थ्य को ये सरकार अवहेला कर ता सहित आगे मुझे जोड़ापी चाहूँगी ओडिशा सरकार निशा को मादक द्रव्य को बेसी दृष्टिगोचर दौर माने राजस्व केमी आसीपार जो राजस्व अधिक आसीपार टा किपरिपर कि माँ मान प्रति सम्मान अवहेला कर माँ किपर मानने अधिक पुष्टि साधन पाईपारापर गर्भजात शिशु को नुआ दुनिया को आणव एवं सुस्थ समाज गठन करने जो से चिंता करशा संस्कार मद को बेस प्राधान्य दौरान कि माँ को असम्मान करा शिशु मृत्युभार बढ़ी बढ़ी चलती कि शिशु कथ से उपेक्षा करुँचर कह शिक्षा कथा आज देखु खणी अंचल एटी एशिया महादेशर सर्वबृहत खणी कोटी कोटी टंका कोटी कोटी टंका राजस्व एठे जाउची किंतु माने कोन किंतु तार अर्थ कोन जदी कोटी कोटी टंका राजस्व ए जगार जाउची ए जगार जदी अनेक राजस्व सरकार पाउचंती अनेक जन लाभवान होउचंती एठाकार लोकंकर चित्र आपण देखंतु सेमानको लाभवान खबा तो दूर रे थाउ सेमानकर गंडे भलो खाइबा मिलि पारुनी सेमानको पिंधिबा पई लुगापटा नाही सेमानकर घरे ना एठारे कोनसी योजना पहुंचि पारिनी ना लोकंक पाखरे भलो खाइबा अछि ना शिक्षा अछि ना स्वास्थ्य अछि तबे एठारो लोक जदी लाभवान होचंती प्रशासन जदि राजस्व भलो पाउची सेथिरे ए लोक मानकर कोन जीव एठी मैडम मु कहबा को चाहे जदि आम पाखरे गच्छित संपत्ति अछि ताले नगडावासी को खाद्य स्वास्थ्य गमनागमन सबुथरे देबार अबहला काहे कि परिलक्षित होउची मु सेटा दुखर सहित मु कहबा को चाहे एठी नगडा रे आमर एठी लेखा हिची जिला खनिज प्रतिष्ठान जो लेखा हिची जो खनिज पांठी सरकार को द्वार को जाउची सेई टंका क्षतिग्रस्त प्रभावित लोकों पई जो काम लगवा कथा आज नगड़ा लोक जदि से दाना दि जाए अंश अंशदार जी प्राप्य पाइबा कथा से टंका जदि से जदि दि जाए स्वास्थ्य पर जीवन जीविकार पर शिक्षा क्षेत्र पर आज अंतर्राष्ट्रीय महिला दिवस जो आम कथ कौचे जो महिला मानी आम चिंता करचे से महिला मैंने सुरक्षित और स्वावलंबी हो पारे जोटा कि आम पूर्वर से भौणी मैंने कहते भाई मैंने कहते जे आम जीवन जीविका किपर होगा दरकार सेल्फ हेल्प ग्रुप सब सरकार योजना करल्फ हेल्प ग्रुप मैंने कौन मैंने जड़े जन को हाथ को केमी धरिक आगे बढ़िया जड़े महिला आज जड़े मुझे आज स्वयं सेविका हिसाब से जड़े आगे बढ़ी से माँ टी तले पड़ी से पिलाटी तले पड़ी जन को हाथ धरवाई आउ गोटे हाथ तो सामना को आसवा दरकार हाथ बढ़े कि सरकार से सरकार सहयोग हाथ बढ़े ना कि योजनार हाथ बढ़ई अनेक योजना करोजना को कार्य करने मानने आम मान आज अर्गस न्यूज चैनल मध्यम माने कहिबा को चाहे जदि प्रकृत योजना को कार्यकारी करने चाहती से ओडिशा सरकार ए नगड़ा गाँ को आसिकी उदाहरण स्वरूप जेपरी गोटे वास्तविक मानविक
दृष्टिकोण जदि यू उन्नति कर जानवे उदाहरण स्वरूप जपरी आम गोटे गाँ को सी आगे ये नग्न नगड़ा को जदि आज सबुज बनानी भितर प्रस्फुटित करें जानवु ओडिशा सरकार दम के निश्चय इतिश्री मैडम को पाक आसपाई चाहिए राज्य सरकार योजना करिबारे नंबर वन एवं सहित योजन किए प्रतिजोगिता करें कि बास्तव चित्र जहाँ आम देखु खनिज प्रतिष्ठान राजस्व नौंती कितु एठाकार लोक कुपोषण खणीर शिकार होती निश्चिंत भाव कारण कह दीपतल अंधार सब बड़े जोठी सारा विश्व को करमर सब माइंस एरिया यहाँ एशिया महादेश सब सर्वश्रेष्ठ कहा जाए कि भी आम देखुचे ये लोक मैंने अवहेलित असुरक्षित दुरे अपुष्ट सब मानने मेडिकल बिना साहय लोक मैंने बंचीच शिक्षा गमनागमन सब प्रकार असुविधा अच्छा ये से मानते आमर प्रशासन आम मानकर सचेतनता दुई जन अभाव रहा आम मैंने जी आम अधिकार सब्यस्त करने सरकार सब बड़े लड़े करते आमर हक ये आम बचार अच्छी आम ए एरिया बचार अच्छी सुस्थ समाज गठन करार अच्छी भल स्वास्थ्य करार अच्छे मेडिकल करार अच्छे आम बचार अच्छे आम क्या दया बचुना आम ये सरकार आम ये हक छड़े आनबार दरकार अच्छे किंतु अनेक लोक दया पाई खुशी होउछंती अनेक लोक निजरो हक पाई लढे करबा पाई आगु को आसुनांती जोति पाई राज्य राज्य ए अवस्था सुछुई निश्चिंत आमे मो स्थिति निश्चिंत भाबे आपण मतरे सहमत हेबी आमे माने दया रे नगडा को बारंबार बहुत लोक आसुचंती आमे सब दिने पेपर न्यूज रे देखुचु आज जे आसले कोन ओडे जिंस बांटी देई गले आज ओडे जिंस आसले से माने भाबुचंती नगडा रो नगडावासी बोध हे समस्त सबटु तळ स्तर रे अछंती जहाकु आमे भिक देकी संतुष्ट करि देबा आम नगड़ावासी के भिक मांगे चाहती काठू कौन जिनस ग्रहण करने चाहूना से मूँगा अधिकार दि जाऊ बचापर जीविका दि जाऊ बचापी छुआ भविष्य छुआ मैंने भविष्य सुनेल स्वप्न देखापी शिक्षा आधार देखा मिली नारी मैंने स्वावलंबी होगापी अनेक संघर्ष करती एवं ए संघर्ष पछर गोटे कारण थाए से भितर जो स्वाभिमान रही थाए लड़े करने बाध्य करे किंतु जो पेटर भोक थी से लड़े करेंगे कौन नहीं लड़े तो करहबन कारण सबुदिन जो पेट अभाव असुविधा पेटर भोक गोटे मनीष गोटे स्त्रीलोक घर मुरबी गोटे पर बांधिक रखे गोटे स्त्रीलोक महिला जनक जो सब छुआ मान भोकर पेटर काऊ काऊ कांद क्रंदन शुणे तो ता जिमा किसी भी कम कैन से अगर किसी कम करने कारण से सबुदिन खोजिले खाद्यपाई खाद्य खोजापी हेले भी बहुत दूर जावाक पड़ू कारण इन निजर किसी निजस्व जीविका ना जो जाएंगे एम जीविका जीविका न कराई एम जीविकार जीवन शैली आम परिचर्य वर्णना करवा निरर्थक रहा कारण सरकार योजना निहाती दिराई कि सब सीमित भितर अच्छे कि लोक मानी आसिक पहुँची पारे निश्चय मुझे श्रीजुक्त अंजन प्रधान चाहे आमे जो समाज में रोचु सरकार दायित्व तो महिला प्रति निश्चय भाव में रही किंतु सामाजिक कर्मी मान आंतरिकता को आपण केमती देखती महिला स्वास्थ्य क्षेत्र में शिशु स्वास्थ्य क्षेत्र में केत विकास करने आंतरिक भाव इच्छुक अनुभव कर आजिकल समाज में देखा जाऊँगी सामाजिक चिंताधारा गोटे पिला जिते बे तार पाठ पढ़ापढ़ी सारिके जिते बोटे सचेतन नागरिक गोटे पाद देवाक जात डाइवर्ट कर दि जाऊँगी आज जो मैंने समाज में राजनेता अच्छा से चिंताधारा को से मैंने डाइवर्ट करदे ये मैंने केमी आमर कर्मी साजतु एवं आमपाई भोट कलेक्शन करूँ यहीटा हूँ राजनेता मान लक्ष्य तेणु प्रकृत जड़े सामाजिक युवक से समाज में बसवास करवा समाज में एत बाट पढ़ बढ़ी आसाज किसी शिक्षा हासिल कर शिक्षा को कामरे लगे आगामी दिन पर आउ कि स्वेच्छासेवी तैयारी पार से उद्देश्य को ठीक भाव से साकार करना कि साकार करने से सुजोग आज नेता माने दौना किसी समय पूर्व एठार महिला माने निजर प्रतिक्रिया रखुते जड़े मौसी से भितर कहले सरकार जो योजना रही क्या कहार अर्थ थी क्या मेचे क्या किए किए पाँच किए किए ए जमा लाभवान हो पार ना
समांतराल भावरे योजना लोकों पाखे पहुँचबो प्रतिटी लोक पाखे पहुँचबो ए दायित्व किए नबो ए दायित्व तो निश्चित भावरे जे जहाँ को आमे एठी भोट देकी सुकिंदा निर्वाचन मंडल दायित्व देचु प्रथम कर्तव्य एठिकार विधायक तांकर दायित्व रहिबा कथा सी जो योजना सरकार अच्छी से योजना प्रकृत में मो सुकिंदार लोक मान पाखे असुविधा थी लोक मे पहुँचला कि न पहुँचला सी कर्मी मध्यम हो कि सरकारी कर्मचारी जो मैंने ब्लॉक स्तर पंचायत स्तर पर्यंत अच्छा मध्यम हो सुकिंदा विधायक सुकिंदा विधायक मु जानवर शुणवे थे दि थर निश्चित भाव में आसी किंतु के दजार षोल मसीहा पर जेतोले सारा भारत वर्ष रे सारा पृथ्वी रे नगडार समस्या जाय विश्व दरबार रे पहुंचिला सेतोले ये लोकल विधायक कि लोकल जो माने राजनैतिक नेता मानकर निद भांगिला से माने ता परे आसी पहुंचन किंतु ता पूर्व देश स्वाधीन हलाणी आज के 72-73 वर्ष हवाक बसिलाणी किंतु से ता पूर्व ये 16 मसिया पूर्व कौनसी नेता दिने नगड़ा माटी पाद पक ना जोर देख कह निश्चय चंद्रकांत बाबू एमती कहीं देखा मिले जो गोटे खबर चर्चा रही थाए जिते कौन से एक खबर को लेकिन सरकार समालोचित तो हमें से जगार जाँच जाती जिते खबर रु प्रसंग पलि जाए ठीक से सरकार व प्रशासनिक अधिकारी से इलाकार मुह देखते ना कहीं समाज में एमती एक घटना देखा मिले बारंबार सरकार को सब दोष दवा ठीक नुह आपण दोष कहा को देबे दोष मु प्रशासन अधिकारी को देबे जो माने कि एठी आसु नाहंती लोक मानक प्रशासनिक अधिकारी को नेकी तो सरकार ना प्रशासन एठी जिल्लापाल केते थरा आसी जोंदी कि कलिगनगर एडीएम एठी केते थरा आसी जोंदी लोक मानक असुविधा बुझी जोंदी सेडा होची जानिबा कथा आ सरकारंगर दोष देई किछि लाभ नै स्मिता मैडम कोन उत्तर रखिया पई चाहिबे जो कथा मु कहतली जे प्रसंग जिते पर्यंत चर्चा रे रही थाए सेते पर्यंत नेता मंत्री विधायक मानकर गोटे इलाका को पाद पड़े एवं जिते प्रसंग खबर रु हटी जाए सेते आउ दृष्टि आकर्षण के करती ना बा एठारे आउ कौन से प्रशासनिक अधिकारी पहुँचती ना प्रत्येक क्षेत्र में एमती देखा मिले से समय निजर बाहाटा नापी से बेस फोकस दिंटे जो बाहाटा सरी जाए तो लोक मान दृष्टि पलि जाए से काम करियर व्यस्त रुंत शेष प्रश्न मैडम गीतांजलि उत्तर चाहिए आम महिला दिवस पालन करुचु माँ एवं शिशु आज ए दिन जे से केमती अच्छा स्वास्थ्यावस्था ठीक अच्छे तो एवं तांको परिवार जदि ठीक से ना माँ टी केमी हसी पार जदि माँ हसी पारे महिला विकास क्षेत्र में केमती अग्रसर हो पारे निष्कर्ष आपत कौन भावुं समाधान पंथा को आपती देखुं मैडम मु शेष गोटे कथा कह आंतर्जातीय महिला दिवस रे माँ एवं शिशु कथा आम प्रति मुहूर्त आम उठाऊ जदि माँ जदि ता स्वास्थ्य भल रहा निश्चय तार स्वास्थ्य प्रति से ध्यान दब एवं स्वास्थ्य भल पिला प्रति जदि ध्यान दब तले से खाद्य आसब कौठ प्रथम प्रश्न रोचे से आमको से खाद्यटा अन्वेषण कर दायित्व होची आम पाखे खाद्य किपर पहुँचब जेहेतु पहाड़ घेरा भितर नौटा गड़ा भितर ये बंदीशाला भाव में जीवन जापन करते अप पा मृत्युहार जो सारा ओडिशा रे प्रचार प्रसार है से सरकार जा सारापर एटी से आसी तो मुख्य माने कथा कह माँ एवं पिला किपर सुस्थ मान स्वास्थ्य भल रहा से आमर जो रही सीडब्ल्यूसी रही डीसीपीओ रही सीडीपीओ रही अंगनवाड़ी वर्कर रही एवं आशाकर्मी रही जो खाद्य व्यवस्था जो सुरक्षा आईन रही खाद्यर परिमाप जहाँ अच्छी जी पाइबा दरकार जो खाद्य खाइले पुष्टि साधन हो पार एवं जो खाद्य खाइबा द्वारा पाने सुस्थ सबल हो पारे जब से सरकार ध्यान देवे माँ एवं शिशु सुस्थ रही आम समाज सुस्थ रही पार शेष प्रश्न इतिश्री मैडम को रही मैडम यठार बाल्य बिवाह प्रथा शुणा को मिलू केते सत अच्छे कथ बाल्य बिवाह चली किंतु बाल्य बिवाह जो रोकवापी हेले समाज आमर अंधविश्वास आ कुसंस्कार जो चली बंद करने को निहत दरकार आ सचेतनता सृष्टि करवा सरकार निश्चय तो जो भाव में नगड़े आम आसी पहुँची महिला मानकर एवं पिला मानकर समस्या बुझापाई से सहित महिला दिवस
तात्पर्य को देखापी अनेक समस्या वर्तमान भी रही भाव में बाल्य बह संगीन कथनाक आसत कुपोषण सबुठ बड़ प्रसंग जो गर्भवती समय माँ टीए भल खाइबा पाईना एवं पिलाठार प्रत्येक दिन खाद्य होगी भात और लुण यह जदि विकास कथा चिंता कराए जदि श्रेष्ठ ओडार कथा चिंता कराए हास्यास्पद तो सहरर चाकचक्यता भितर मजगुल न हो ग्राउंड रे आसी परखिबार आवश्यकता अच्छी सरकार निश्चित भाव जो सामाजिक कर्मी मान रही आंतरिकतार आवश्यकता अच्छी जे किभली भाव पिलामानंकर बुद्धि विकास क्षेत्र में सेमानों को कुपोषण ठू दूर रखा क्षेत्र में महिला मान सुस्थ रखा क्षेत्र में प्रत्येक आंतरिकता प्रत्येक सहयोग भित्ते ही आम समाज आग को जापर समय महिला दिवस स्वतंत्र कार्यक्रम को ये रखा मत विदाय दिंतु नमस्कार।